ଆରମ୍ଭ କରନ୍ତୁ। ସମସ୍ତ ମାତୃକୃପା ସାଇ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ହାଉସ୍ ଅଫ୍ ଦ ସ୍ପିରିଟ୍ ଦ ନ୍ୟୁ କ୍ରିଏସନ୍, ଏହାର 11ତମ ଭାଗ ଆମେ ଆଲୋଚନା କରିବାକୁ ପ୍ରୟାସ କରିବା। ଏଇ ସୁନ୍ଦର ସନ୍ଧ୍ୟାରେ ଆମେ ଦେଖିବାକୁ ପଡ଼ିବ, ଫର ଦ ୱାର୍ଲ୍ଡ ୱି ଆର୍ ମେନି ବଟ୍ ଦ ସେଲ୍ଫ ୱାଜ୍ ୱାନ୍। ଆହୁରି ମଧ୍ୟ ସୁନ୍ଦର ଭାବରେ, ଅଲ୍ ଲାଇଫ୍ ଏ ସଙ୍ଗ୍ ଅଫ୍ ମେନି ମିଟିଂ ଲାଇଫ୍। ତେଣୁ ସେହି ବୈଚିତ୍ର୍ୟ ଯାହାରି ଭିତରକୁ ଆମେ ସାମାନ୍ୟ ପ୍ରବେଶ କରିବାର ପ୍ରଚେଷ୍ଟା କରିବା, ଏଇ ଯେଉଁ ଟପିକ୍ରେ ହାଉସ୍ ଅଫ୍ ଦ ସ୍ପିରିଟ୍ ଆଣ୍ଡ ଦ ନ୍ୟୁ କ୍ରିଏସନ୍ରେ ସବୁ ସେହି ଅନନ୍ତ ବୈଚିତ୍ର୍ୟର ଏକ ଅଂଶ, ସେହି ଅନନ୍ତ ବୈଚିତ୍ର୍ୟର ଏକ ଅଂଶ ଯାହାରି ଭିତରକୁ ଆମେ ପ୍ରବେଶ କରିବା ଆଜି। 323 ପୃଷ୍ଠା, ପେଜ୍ ନମ୍ବର 323, ବୁକ୍ 3 କ୍ୟାଣ୍ଟୋ 3, ପେଜ୍ ନମ୍ବର 323, ଦ ହାଉସ୍ ଅଫ୍ ଦ ସ୍ପିରିଟ୍ ଆଣ୍ଡ ଦ ନ୍ୟୁ କ୍ରିଏସନ୍। ତାର 322ର ଲାଷ୍ଟକୁ 2-3 ଲାଇନ୍ କେବଳ ପଢ଼ିବା, ତାପରେ ଆମେ ଆଗକୁ ଯିବା। ଦେନ୍ ସଡନ୍ଲି ଦେୟାର୍ କମ୍ସ ଏ ଡାଉନୱାର୍ଡ ଲୁକ୍ ଆଜ୍ ଇଫ୍ ଏ ସି ଏକ୍ସପ୍ଲୋରିଂ ଇଟ୍ସ ଓନ୍ ଡେଥ୍ସ, ଏ ଲିଭିଂ ୱାନ୍ନେସ୍ ୱାଇଡେଣ୍ଡ ଆଟ୍ ଇଟ୍ସ କୋର୍ ଆଣ୍ଡ ଜଏଣ୍ଟ ହିମ୍ ଟୁ ଅନ୍ନମ୍ବର୍ଡ ମଲ୍ଟିଚ୍ୟୁଡ୍ସ। କି ଚମତ୍କାର ବର୍ଣ୍ଣନା! ପ୍ରଥମରୁ ମଧ୍ୟ ସେହି ଜିନିଷ ଆମେ ଆଲୋଚନା କରିଛନ୍ତି, ଶୁଣିଛନ୍ତି, ଆଗରୁ ମଧ୍ୟ କିଛି ଗତଥର ମଧ୍ୟ ଆମେ କିଛିଟା ତାର କପଲ୍ ଅଫ୍ ଲାଇନ୍ସ ଆକୁ ଆଉ ଥରେ ପଢ଼ିଥିଲେ। ଦେନ୍ ସଡନ୍ଲି ଦେୟାର୍ କେମ୍ ଏ ଡାଉନୱାର୍ଡ ଲୁକ୍, ହଠାତ୍ ଗୋଟେ ଦେଖାଯାଉଛି କ'ଣ, ଏ ଲୁକ୍ ଗେଜେସ୍ ବିଲୋ, ତଳକୁ ଟିକେ ଲକ୍ଷ୍ୟ କରୁଛନ୍ତି, କାରଣ ଉର୍ଦ୍ଧ୍ୱ ଗତି ଉପରକୁ ଉପରକୁ ଯାଇ ଯାଇକରି ସେ ଚେତନାରେ ଏଇ ଅବସ୍ଥାରେ ପହଞ୍ଚିଛନ୍ତି। ସେଠି ଯାଇକରି ପହଞ୍ଚି ସାରିଲା ପରେ ହଠାତ୍ ସେ ଟିକେ ତଳକୁ ଦେଖୁଛନ୍ତି, ଅବସ୍ଥା କ'ଣ ଅଛି। ଆଜି ପେ ସି ଏକ୍ସପ୍ଲୋରିଂ ଇଟ୍ସ ଓନ୍ ଡେପ୍ଥ, ସୁନ୍ଦର ଇମେଜଟା ଦେଇଛନ୍ତି କେମିତି ନା, ସମୁଦ୍ର, ଅନନ୍ତ ସମୁଦ୍ର, ଯିଏକି ଅକଳନ୍ତି ନିଜର ଡେପ୍ଥ ବିଷୟରେ କେହି କଳ୍ପନା କରିପାରିବେ ନାହିଁ, ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ସେହି ଅନନ୍ତ ମହାସାଗର ସମୁଦ୍ର କ'ଣ କରୁଛି ନା, ନିଜର ଡେପ୍ଥକୁ, ନିଜ ଗଭୀରତାକୁ ନିଜେ ଏକ୍ସପ୍ଲୋର କରୁଛି, ନିଜେ ତା ଭିତରକୁ ପ୍ରବେଶ କରୁଛି, ମାପିବାକୁ ପ୍ରଚେଷ୍ଟା କରୁଛି। ଠିକ ସେହିଭଳିଆ ଅନନ୍ତ କୋଟି ଆଗକୁ, ଅନନ୍ତ ଆକାଶ ଆଗରୁ ଉପରକୁ ଯାଇ ସେଇ ଅନନ୍ତ ଚେତନା ଭିତରେ ରହିଥିବା ପ୍ରଭୁ, ସେଇ ଯେଉଁ ଅନନ୍ତ ଭିତରେ ରହି ସେ କେବଳ ତଳକୁ ଟିକେ ଲକ୍ଷ୍ୟ କରୁଛନ୍ତି, ଯେମିତି ମହାସମୁଦ୍ର ତାର ନିଜର ଡେପ୍ଥକୁ ଏକ୍ସପ୍ଲୋର କରେ। ଏ ଲିଭିଂ ୱାନ୍ନେସ୍ ୱାଇଡେଣ୍ଡ ଆଟ୍ ଇଟ୍ସ କୋର୍, କି ସୁନ୍ଦର ଚମତ୍କାର ଜିନିଷ। ସେଥିପାଇଁ ପ୍ରଥମରୁ ଆପଣମାନେ ତ ସେ ଚେତନାକୁ ଟିକେ ଟିକେ ଆସିଲେଣି, କହୁଛନ୍ତି କ'ଣ, ଏ ଲିଭିଂ ୱାନ୍ନେସ୍ ୱାଇଡେଣ୍ଡ ଆଟ୍ ଇଟ୍ସ କୋର୍, ନିଜର ଯେଉଁ କୋର୍ ଭିତରେ ଏ ଲିଭିଂ ୱାନ୍ନେସ୍, ୱାନ୍ନେସ୍ ହେଉଛି ଏକତ୍ଵ କ୍ୟାପିଟାଲ ଓ, ପୁଣି ଲିଭିଂ ଜାଗତ, ଜାଗ୍ରତ, ଜୀବନ୍ତ, ସଦା ଜାଗ୍ରତ। ତେଣୁ ଏଇଭଳି ଏକ ୱାନ୍ନେସ୍, ଗୋଟେ ଏକତ୍ର କ'ଣ କରୁଛି, ୱାଇଡେଣ୍ଡ ଆଟ୍ ଇଟ୍ସ କୋର୍, ସେ କ'ଣ କହୁଛି, ନିଜକୁ ନିଜେ କ'ଣ କହୁଛି, ବିସ୍ତାରିତ ହେଇଯାଉଛି, ବିସ୍ଫାରିତ ବିସ୍ଫାରିତ ହେଇଯାଉଛି ଏବଂ ବିସ୍ତୃତ ହେଇଯାଉଛି। ଆଣ୍ଡ ଜଏଣ୍ଟ ହିମ୍ ଟୁ ଅନ୍ନମ୍ବର୍ଡ ମଲ୍ଟିଚ୍ୟୁଡ୍ସ, ଖାଲି ବିସ୍ତୃତ ହେଇଯାଉନି, ସେ କ'ଣ କରୁଛି ନା, ସେଇ ଯେଉଁ ଅନନ୍ତ ମଧ୍ୟରେ ଜଏଣ୍ଟ ହିମ୍ ଟୁ ଅନ୍ନମ୍ବର୍ଡ ମଲ୍ଟିଚ୍ୟୁଡ୍ସ, ଯାହାକୁ ଗଣନ କଳ୍ପନା କରିପାରିବେନି, ନମ୍ବର କରିପାରିବେନି, ଆଶା ବି କରିପାରିବେ ନାହିଁ। ତେଣୁ ସେଇ ଯେଉଁ ଅନ୍ନମ୍ବର୍ଡ ମଲ୍ଟିଚ୍ୟୁଡ୍ ଯାହା ଭିତରେ ଅଛନ୍ତି, ଲାର୍ଜ କ୍ଲାସ୍ ଯେଉଁ ଅଛି, ତାରି ଭିତରକୁ କ'ଣ କରୁଛି ନା, ଜଏନ୍ କରିଦେଉଛନ୍ତି। ତେଣୁ ଜଏନ୍ କରିଦେଇ ସାରିଲା ପରେ ନିଜେ ଯେତେବେଳେ ଅନନ୍ତ ସହିତ ଏକ, ଅନନ୍ତ ଯେତେବେଳେ ଏକାଠି ହେଇଯାଉଛନ୍ତି, ଯାହାରି ଭିତରେ ସେ ଯେଉଁ ଏକତ୍ର ମହାମିଳନ ଯେତେବେଳେ ହେଇଯାଉଛି, ତାପରେ କ'ଣ କେମିତି ଅନୁଭୂତି ଆସୁଛି, ଏ ବ୍ଲିସ୍, ଏ ଲାଇଟ୍, ଏ ପାୱାର, ଏ ଫ୍ଲେମ୍ ହ୍ୱାଇଟ୍ ଲଭ୍, କଟ୍ ଅଲ୍ ଇନ୍ ଟୁ ଏ ସିଙ୍ଗଲ୍ ସୋଲ୍ ଇମେନ୍ସ ଏମ୍ବ୍ରାସ୍।
କଣ କରୁଛନ୍ତି ଯେତେବେଳେ କଣ କରୁଛନ୍ତି, ଉପରକୁ ଦେଖୁଛନ୍ତି, ତଳକୁ ଚାହୁଁଛନ୍ତି, ସମୁଦ୍ର ଯେମିତି ଗମନ କରେ, ତାପରେ ଯେମିତି ଅନନ୍ତ୍ୟ ହେଇଯାଉଛି, ମହା ଅନନ୍ତ୍ୟ ମହାମିଳନ ହେଲା ଭଳି ଲାଗୁଛି, ସେଇଭଳିଆ ଅନୁଭୂତି ତାଙ୍କର କେମିତି ହଉଛି, କେମିତିକା ଅନୁଭୂତି ଆସିକରି ପହଞ୍ଚୁଛି। ଏ ବ୍ଲିସ୍ କ୍ୟାପିଟାଲ ବି, ଏ ଲାଇଟ୍ କ୍ୟାପିଟାଲ ଏଲ, ଏ ପାୱାର କ୍ୟାପିଟାଲ ବି, ଏ ଫ୍ଲେମ ହ୍ୱାଇଟ ଲଭ, ଲଭଟା କେମିତି କ'ଣ, ଏ ଫ୍ଲେମ ହ୍ୱାଇଟ ପବିତ୍ର, ଏ ଯୋଉ ଅର୍ଡିନାରି ଲଭ ନୁହେଁ, ତେଣୁ କହୁଛନ୍ତି ଫ୍ଲେମ ହ୍ୱାଇଟ ଲଭ, ହ୍ୱାଇଟ ପୁଣି ଫ୍ଲେମ, ଏତେ ତେଜଦୀପ୍ତ, ଏତେ ସ୍ୱଚ୍ଛ, ଏତେ ପବିତ୍ର, ସେଇଭଳିଆ ପ୍ରେମ, କଟ୍ ଅଲ୍ ଇଣ୍ଟୁ ଏ ସିଙ୍ଗଲ ସୋଲ ଇମେନ୍ସ ଏମ୍ବ୍ରାସ। ସେ କ'ଣ କରୁଛି ନା, ସମସ୍ତେ ସେଇ ତାର ହଉଛି କ'ଣ, ତାର କଟ୍ ଅଲ୍ ଇଣ୍ଟୁ ଏ ସିଙ୍ଗଲ ଓମେନ୍ସ ସୋଲ ଇମେନ୍ସ ଏମ୍ବ୍ରାସ, ଗୋଟିଏ ସେଇ ମହାଆଲିଙ୍ଗନ ଭିତରେ କ'ଣ କରୁଛି ନା, ଆଲିଙ୍ଗିତ କରୁଛି, ତାଙ୍କୁ ନଉଛି, ତାରି ଭିତରେ ସେମାନେ ମହାମିଳନରେ ଆପ୍ଲୋଦ ହଉଛନ୍ତି। ସେତିକିବେଳେ କ'ଣ ହଉଛନ୍ତି, ଏଇ ଜିନିଷ ହେଇସାରିଲା ପରେ କ'ଣ ହଉଛି, କଟ୍ ଅଲ୍ ଇଣ୍ଟୁ ଏ ସୋଲ ଇମେନ୍ସ ଏମ୍ବ୍ରାସ, ଏକ୍ଜିଷ୍ଟାନ୍ସ ଫାଉଣ୍ଡ ଇଟ୍ସ ଟ୍ରୁଥ ଇନ୍ ୱାନ୍ନେସ୍ ବେଷ୍ଟ। ପ୍ରଥମେ କହୁଛନ୍ତି ୱାନ୍ନେସ୍ କହୁଥିଲେ, ବର୍ତ୍ତମାନ କହୁଛନ୍ତି ଯୋଉ ମିଳନ ୱାଇଡେଣ୍ଟ, ତାପରେ କହୁଛନ୍ତି ଆସିକରି ସେଠି କହୁଥିଲେ ୱାନ୍ନେସ୍, ପୁଣି ସେଇ ୱାନ୍ନେସ୍ କହୁଛନ୍ତି, ଏକ୍ଜିଷ୍ଟାନ୍ସ ଫାଉଣ୍ଡ ଇଟ୍ସ ଟ୍ରୁଥ ଇନ୍ ୱାନ୍ନେସ୍ ବେଷ୍ଟ। ତା ଭିତରେ କ'ଣ କହୁଛନ୍ତି, ଏନ୍ ୱାନ୍ନେସ୍ ଯୋଉ ଏକତ୍ୱବୋଧ, ତାରି ଭିତରେ ଫାଉଣ୍ଡ ଇଟ୍ସ ଏକ୍ଜିଷ୍ଟାନ୍ସ ଫାଉଣ୍ଡ ଇଟ୍ସ ଟ୍ରୁଥ, ତାରି ଭିତରେ ସ୍ଥିତି, ଯୋଉ ସମ୍ଭାବନା, ଯୋଉ ଏକ୍ଜିଷ୍ଟାନ୍ସ ଥିଲା, ଫାଉଣ୍ଡ ଇଟ୍ସ ଟ୍ରୁଥ, ତା ଦେହରେ ଯୋଉ ସତ୍ୟର ଯୋଉ ଅବଧାରଣା ଅବତାରଣା କରାଯାଇପାରୁଛି। ଆଣ୍ଡ ଇଚ୍ ବିକେମ୍ ଦ ସେଲ୍ଫ ଆଣ୍ଡ ସ୍ପେସ୍ ଅଫ୍ ଅଲ୍, ସେଠି ପ୍ରତ୍ୟେକ ଯେମିତି ଲାଗୁଛନ୍ତି କ'ଣ ନା, ସ୍ପେସ୍ ଇଚ୍ ବିକମ୍ ଦ ସେଣ୍ଟର ଆଣ୍ଡ ଦ ସର୍କମ୍ଫରେନ୍ସ ଅଫ୍ ଅଲ୍, ଇଚ୍ ବିକେମ୍ ଦ ସେଲ୍ଫ ଆଣ୍ଡ ସ୍ପେସ୍ ଅଫ୍ ଅଲ୍, ତେଣୁ ଏଇ ଅନୁଭୂତି ଲାଗୁଛି। ତେଣୁ ଚିନ୍ତା କରି ଦେଖନ୍ତୁ କେତେ ଅଧିକ, କେତେ ମହାନ, କେତେ ବିଶାଳ, କେତେ ବିସ୍ତୃତି, ତାରି ଭିତରେ ଲାଗୁଛି ଯେମିତି ଏକ ମାନେ ସେଇ ଭିତରେ ମିଶି ଯାଇଛନ୍ତି, ଏବଂ ସେଥିରେ ଦେଖୁଛନ୍ତି ସେଇ ଅନନ୍ତ୍ୟ, ସେଇ ଅନନ୍ତ୍ୟର ଅନୁଭବ କେମିତି ଚମତ୍କାର ବର୍ଣ୍ଣନା ହେଉଛି, ମୁଁ ଆଉ ଥରେ ପଢ଼ିବାକୁ ଚେଷ୍ଟା କରୁଛି। ଦେନ୍ ସଡନ୍ଲି ଦେ ଆର୍ କେମ୍ ଏ ଡାଉନ୍ ୱାର୍ଡ ଲୁକ୍ ଆଜ୍ ଇଫ୍ ଏ ସି ଏକ୍ସପ୍ଲୋରିଂ ଇଟ୍ସ ଓନ୍ ଡେପ୍ଥ, ଏ ଲିଭିଂ ୱାନ୍ନେସ୍ ୱାଇଡେଣ୍ଡ ଆଟ୍ ଇଟ୍ସ କୋର୍ ଆଣ୍ଡ ଜଏଣ୍ଟ ହିମ୍ ଟୁ ଦ ଅନ୍ନମ୍ବର୍ଡ ମଲ୍ଟିଚ୍ୟୁଡ୍ସ, ଏ ବ୍ଲିସ୍ ଏ ଲାଇଟ୍ ଏ ପାୱାର ଏ ଫ୍ଲେମ୍ ହ୍ୱାଇଟ୍ ଲଭ୍ କଟ୍ ଅଲ୍ ଇନ୍ ଟୁ ଏ ସୋଲ୍ ଇମେନ୍ସ ଏମ୍ବ୍ରାସ୍। ପୁଣି ଥରେ ପୁଣି ସେଠି ଗୋଟେ ୱାନ୍ନେସ୍ ହେଇଥିଲା, ଆଉ ଥରେ ୱାନ୍ନେସ୍କୁ ସିଏ ଦେଖ ପୁଣି ଆଉ ଥରେ ରିପିଟ୍ କରୁଛନ୍ତି। ଏକ୍ଜିଷ୍ଟାନ୍ସ ଫାଉଣ୍ଡ ଇଟ୍ସ ଟ୍ରୁଥ ଇନ୍ ୱାନ୍ନେସ୍ ବ୍ରେଷ୍ଟ ଆଣ୍ଡ ଇଚ୍ ବିକେମ୍ ଦ ସେଲ୍ଫ ଆଣ୍ଡ ସ୍ପେସ୍ ଅଫ୍ ୱାଲ୍, ସେ ଯୋଉ ଏକର ସବୁ ଯାକ ଯେମିତି ଲାଗୁଛି ସେଇ ପରମଙ୍କର ଆମେ ହେଉଛୁ ଗୋଟିଏ ସ୍ଥିତି, ସେଇ ଯୋଉ ଅନୁଭୂତି ଆମେ ଯେମିତି କହିଦେଉନୁ କି ଆମ ଭିତରେ ଗୋଟେ ସୋଲ୍ ଅଛି, ସୁପ୍ରିମ୍ ସୋଲ୍ ନା, ପରମ ହେଉଛୁ ଗୋଟିଏ ଅଂଶ, ଏମିତି ସବୁ କହିଦେଉଛୁ, କିନ୍ତୁ ସେ ଅନୁଭୂତିଟା କେମିତି ଅଛି, ଆମେ କହୁଛୁ ଠିକ୍ ଅଛି ପରମଙ୍କ ସହିତ ମିଳିଯିବା, ସମୁଦ୍ରଟା ଭିତରେ ଯାଇକରି ନଦୀଟା ମିଶିଯିବ, କିଛି ଅସୁବିଧା ନାହିଁ, ମିଶିବାର କିଛି ଅସୁବିଧା ନାହିଁ, ଫାଇନାଇଟିଟା ଓପନକୁ ଇନଫାନାଇଟିକୁ ଓପନ୍ କରିଯିବ, ଠିକ୍ ଅଛି ମିଶିବାର କିଛି ନାହିଁ, ଅସୁବିଧା କିଛି ନାହିଁ। ଯେମିତି କହୁଛନ୍ତି କ'ଣ ନା, ୱାନ୍ଟା ଯାଇକରି ମେନ୍ୟୁରେ ମିଶିଯିବ, ସୋଲ୍ଟା ସୁପ୍ରିମ୍ ସୋଲ୍ରେ ମିଶିଯିବ, ସବୁଯାକ ଭାଷଣ ଦେଉଛି, କେତିକି ସମୟ ଲାଗିଲା କହିବା ପାଇଁ, ଗୋଟିଏ ସେଣ୍ଟେନ୍ସ ବି ପୁରିନି ସବୁଯାକ କହିବ, କିନ୍ତୁ ହ୍ୱାଟ୍ ଇଜ୍ ଦାଟ୍ ଏକ୍ସପେରିଏନ୍ସ, ମିଶୁଥିବ ସମୁଦ୍ର, ତୀରପ୍ରେମିକ ସମୁଦ୍ର ଅପେକ୍ଷା କରି ରହିଛି ଅନେକ ବାଟରୁ, ଯାହାରି ଭିତରୁ ଏଇ ଯୋଉ ନଦୀ ଜଳକଣା ହେଇକରି ଯାଇଥିଲା, ବୋହିକରି ପୁଣି ତା ପାଖରୁ ଫେରିଯାଉଛି, ସେଇ ଯୋଉ ମହା ଅନନ୍ତ, ସେଇ ଅନନ୍ତ ପାରାବାର ଅପେକ୍ଷା କରି ରହିଛି ନଦୀକୁ, ନଦୀ ଯାଇକରି ପହଞ୍ଚିବ, ନଦୀ ଜନ୍ମ ଜନ୍ମ ଧରି ଯାଇକରି ଧାଇଁଛି, କୁଆଡ଼ୁ ଯାଇକରି ପାଣି ହେଇକରି ବାଷ୍ପ ହେଇକରି ପୁଣି ବର୍ଷା ହେଇକରି ଏଇଭଳିଆ ଯାଇକରି କେତେ କିଲୋମିଟର କେତେ ଯୋଜନା ଦଉ ଟପିକରି ଯାଇକରି ପୁଣି ସେଇ ତାର ଅନନ୍ତ ପ୍ରବାହ ଭିତରେ ମିଶୁଛି। ଚିନ୍ତା କରି ଦେଖନ୍ତୁ କି ସୁଖ କି ଆନନ୍ଦ, କହିଦେବାଟାକୁ କହିଲ କେମିତି, କିନ୍ତୁ ସେତେବେଳେ ଯେତେବେଳେ ମିଶୁଥିବ କୋଉ ଟାଇପ୍ର ଅନୁଭୂତି ହେଇଥିବ, ଚିନ୍ତା କରିବ ୱାନ୍ନେସ୍ ବେଷ୍ଟ, ତା ଭିତରେ କୌଣସି ଛିଦ୍ର ନଥିବ, କୌଣସି ଦୂରତା ନଥିବ, ସେ ଯୋଉ ମହାମିଳନର ଆନନ୍ତ୍ୟ ତାରି ଭିତରକୁ ଚିନ୍ତା କରି ଦେଖନ୍ତୁ କେମିତି ଅବସ୍ଥା ହେଇଥିବ। କେବଳ ସେ ଚେତନା ଭିତରକୁ ନଗଲେ କହିହେବନି, କାରଣ ଥିଓରିଟିକାଲି କହିଦେବା ଅଲଗା ଜିନିଷ, ଅନୁଭୂତି ହେଉଛି ଅଲଗା ଜିନିଷ। ଯାହା ହଉ କ'ଣ କହୁଛନ୍ତି, ଅଲ୍ ଅଫ୍ ଏ ସଡନ୍ ଏ ଲୁକ୍ ଗେଜେସ୍ ବିଲୋ, ହଠାତ୍ ଉପରକୁ ଚାଲି ଯାଇ ସାରିଲା ପରେ କ'ଣ କ'ଣ ଘଟୁଛି ଏହା କହିକିରି ଗୋଟେ ଡାଉନ୍ ୱାର୍ଡ ଲୁକ୍, ସେଠୁ କ'ଣ କହୁଛି, ସେ ତଳକୁ ଲୁକ୍ ଏ ଲୁକ୍ ଗେଜେସ୍ ବିଲୋ ଆଣ୍ଡ ଦ ଡାଇନାମିକ ୱାନ୍ନେସ୍, ୱାନ୍ନେସ୍ ପୁଣି କେମିତିକା ୱାନ୍ନେସ୍, ଷ୍ଟାଟିକ୍ ନୁହେଁ, ଡାଇନାମିକ ୱାନ୍ନେସ୍ ଅଫ୍ ୱିଚ୍ ଅଶ୍ୱପତି ହାଜ୍ ଆରାଇଭ୍ ଏକ୍ସପାଣ୍ଡସ୍, ସେ ଯୋଉ ୱାନ୍ନେସ୍ ପୁଣି ଡାଇନାମିକ ୱାନ୍ନେସ୍, ମିଶି ତ ଯାଇଛି ଆଉ, ମିଶି ଯାଇନାହୁଁ କି, ମୁଁ ଜାଣେ କି ମୋ ମନ ଜାଣୁ ବା ନ ଜାଣୁ, ପ୍ରାଣ ଜାଣୁ ବା ଜାଣୁ, ଆତ୍ମାର ପରମାତ୍ମାର ପ୍ରତିପୂର୍ଣ୍ଣ ମୁହୂର୍ତ୍ତରେ ତାଙ୍କର ମିଳନ ହେଉଛି, ଆତ୍ମା ଯାଉଛି ମିଶୁଛି, ଏସବୁ ଜିନିଷ ଆପଣ ସାବିତ୍ରୀ କ୍ଲାସ୍ରେ ଆଗରୁ ଅନେକ ପୂର୍ବରୁ ପଢ଼ିଛନ୍ତି। ତେଣୁ ସେ କହୁଛନ୍ତି କ'ଣ ନା, ଡାଇନାମିକ ୱାନ୍ନେସ୍, ଷ୍ଟାଟିକ୍ ନୁହେଁ,
ଗୋଟେ ଡାଇନାମିକ ୱାନ୍ନେସ୍ ଆସୁଛି, ସେ କ'ଣ କରୁଛନ୍ତି ହୁଇଚ୍ ଅଶ୍ୱପତି ହଜାରାଇ, ଯୋଉ ଡାଇନାମିକ ୱାନ୍ନେସ୍ ଭିତରେ ଏଠି ଆଉ ଭାବିବେ ନାହିଁ, ହବ ନାହିଁ, ମାନେ ଗୋଟେ ବେଦ ଉପନିଷଦ ପଢିକିରି, ସାବିତ୍ରୀ ପଢିକିରି ଗୋଟେ ଥିଓରି ନେଇକରି ଭାବୁଛନ୍ତି ଏମିତି ଯାଇକି ମିଳିଯାଉଛି, ନୁହେଁ। ଡାଇନାମିକ ୱାନ୍ନେସ୍, ୱାନ୍ନେସ୍ ଯୋଉଥିରେ କି ଡାଇନାମିଜିମ୍ ଅଛି, ତେଣୁ ଏଇ ଯୋଉ ଡାଇନାମିକ ୱାନ୍ନେସ୍ କ'ଣ କରୁଛି ନା ୱାଇଡେଣ୍ଡ ଏକ୍ସପାନ୍ସ ଯେତେବେଳେ କ'ଣ କରୁଛି ଆରାଇଭ ଯୋଉଥିରେ ସେ ପହଞ୍ଚିଥିଲେ, ସେ କ'ଣ କରୁଛି ଧୀରେ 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 ଏକ୍ସପାଣ୍ଡ ହେଉଛି। ଅଶ୍ୱପତି ହାଜ ଜଏଣ୍ଟ ଟୁ ଦ ମଲ୍ଟିଚ୍ୟୁଡ୍ସ ଦାଟ୍ ଆର୍ ଏକ୍ସପାନ୍ସନ୍ସ ଅଫ୍ ଦ ୱାନ୍, ସେ ଏକରୁ ଯୋଉ ବିଭିନ୍ନ ପ୍ରକାର ପ୍ରୋଜେକ୍ସନ୍ ହେଇଛି, ଯୋଉ ବିସ୍ତୃତି ହେଇଛି, ତାରି ଭିତରେ ଅଶ୍ୱପତି ଯାଇକି କ'ଣ କରୁଛନ୍ତି ତାକୁ ଜଏନ୍ କରୁଛନ୍ତି। ଅଲ୍ ଆର୍ ହେଲ୍ଡ ୱିଦିନ୍ ଇନ୍ ୱାନ୍ ଲାର୍ଜ କ୍ଲାସ୍ ଅଫ୍ ଦି, ସବୁଯାକ ବର୍ତ୍ତମାନ ସେଇ ଗୋଟିଏ ବ୍ଲିସ୍, ଗୋଟିଏ ଲାଇଟ୍, ଗୋଟିଏ ପାୱାର, ଗୋଟିଏ ଫ୍ଲେମ୍ ହ୍ୱାଇଟ୍ ଭିତରେ, ଫ୍ଲେମ୍ ହ୍ୱାଇଟ୍ ଲଭ୍ ଭିତରେ ସବୁ ଯାଙ୍କ ଯାଇକରି ଅଲ୍ ଆର୍ ହେଲ୍ଡ ୱିଦିନ୍, ତାଙ୍କରି ଭିତରେ ମିଶିଯାଉଛି, ଏକାକାର ହେଇଯାଉଛି। ଦ ହୋଲ୍ ଅଫ୍ ଏକ୍ଜିଷ୍ଟାନ୍ସ ଫାଇଣ୍ଡସ୍ ଇଟ୍ସ ହୋମ୍ ଇନ୍ ୱାନ୍ନେସ୍, ସେଇ ଏକତ୍ର ଟୋଟାଲ ସମ୍ପୂର୍ଣ୍ଣ ଭାବରେ ହୋଲ୍ ଅଫ୍ ଏକ୍ଜିଷ୍ଟାନ୍ସ, ସମ୍ପୂର୍ଣ୍ଣ ଯୋଉ ଇଏ ହେଉଛି ଏକ୍ଜିଷ୍ଟାନ୍ସ ଥିଲା, ଜୀବନ ଧାରଣର ସବୁ ଯୋଉ ଏକ୍ଜିଷ୍ଟାନ୍ସ ଥିଲା ସବୁ ଯାଙ୍କ ଆଣ୍ଡ ବିକେମ୍ ଦ ଦିସ୍ ୱାନ୍ନେସ୍, ମିଶି ଯାଉଛନ୍ତି ଆଉ ଏକାକାର ହେଇଯାଉଛନ୍ତି। ସେତେବେଳେ ଯାଇକି ସମୁଦ୍ର ଭିତରେ ମିଶି ଯାଇ ସାରିଲା ପରେ କହିବେ ନାହିଁ ଯେ ଏଟା ହେଉଛି ନର୍ଥ ଜୋନ୍ ଦ ସି, ଏଟା ହେଉଛି ସାଉଥ୍ ଜୋନ୍ ଦ ସି, ଏଟା ହେଉଛି ଆଫ୍ରିକାନ୍ କଣ୍ଟିନେଣ୍ଟରୁ ଆସିଛି, ଇଏ ଆମେରିକାନ୍ କଣ୍ଟିନେଣ୍ଟରୁ ଆସିଛି, ସମୁଦ୍ର ସମୁଦ୍ର ମହାସମୁଦ୍ର ଭିତରେ ମିଶି ଯାଇଛି, ଏବଂ ସେ ବର୍ତ୍ତମାନ ଏମିତି ଦ ପାର୍ଟ ଅଫ୍ ଦ ସି, ନିଜେ କ'ଣ କରିଛି ଯେଉଁ ସମୁଦ୍ର ଛୋଟିଆ ସମୁଦ୍ରରୁ ବାହାରି ଯାଇକିରି ସେଇ ଅନନ୍ତ ସମୁଦ୍ରର ଗୋଟିଏ ପାର୍ଟ ହେଇଯାଇଛି, ଆଉ କ'ଣ କରୁଛନ୍ତି ସପୋର୍ଟିଂ ଆଣ୍ଡ ଇନ୍ଡୱେଲିଂ, ସପୋର୍ଟ କରୁଛି ଆଉ ଇନ୍ଡୱେଲିଂ ତାହାରି ଭିତରେ ବାସ କରୁଛି। ଇଚ୍ ବିକମ୍ସ ଦ ସେଣ୍ଟର ଆଣ୍ଡ ଦ ଏନ୍ ସର୍କମ୍ଫରେନ୍ସ ଅଫ୍ ଅଲ୍, ତେଣୁ ସେ ବର୍ତ୍ତମାନ ଆଉ ଅଲଗା ନୁହେଁ, ଛୋଟ ନୁହେଁ, ବିବାଦିତ ନୁହେଁ, କିମ୍ବା ସେ ବର୍ତ୍ତମାନ ବିଚ୍ଛିନ୍ନ ନୁହେଁ, ଅଲ୍ ଅଲ୍ ବିକମ୍ସ ଦ ସେଣ୍ଟର ଆଣ୍ଡ ଦ ସର୍କମ୍ଫରେନ୍ସ ଅଫ୍ ଅଲ୍, ସେଣ୍ଟର ଆଣ୍ଡ ସର୍କମ୍ଫରେନ୍ସ ଅଫ୍ ଦ ଅଲ୍। ତାପରେ ପୁଣି ଯିବା ଆଲୋଚନା ଭିତରକୁ, ତା ଭିତରକୁ ପ୍ରବେଶ କରିବା, ନେକ୍ସଟ ପୁଣି କ'ଣ କହୁଛନ୍ତି, ଦ ୱାର୍ଲ୍ଡ ଆର୍ ମେନି ବଟ୍ ଦ ସେଲ୍ଫ ଆର୍ ୱାନ୍, ଯୋଉଟା ଆମେ ପଢୁଥିଲେ ବର୍ତ୍ତମାନ, ଦ ୱାର୍ଲ୍ଡ ଆର୍ ମେନି ବଟ୍ ଦ ସେଲ୍ଫ ୱାଜ୍ ୱାନ୍। ତାପରେ କହୁଛନ୍ତି ଦ ଗ୍ରେଟ୍ ୱାର୍ଲ୍ଡ ରିଦିମ୍ସ ୱେୟାର୍ ହାର୍ଟ ବିଟ୍ସ ଅଫ୍ ଦ ୱାନ୍ ସୋ, ଚିନ୍ତା କରି ଦେଖନ୍ତୁ, ତେବେ କଳ୍ପନା କରିଛନ୍ତି ବହୁତ ଜିନିଷ, ସବୁ ଯାକ ଲେଖା ହେଇଛି, ଆପଣ ଯାଇକି ପହଞ୍ଚିଲା ମାନେ ଆପଣ କହିବେ ଏଇ ବା ମୁଁ ଏଥିରେ ପଢ଼ିଥିଲି, ଆଉ ଜଣେ କହିବ ମୁଁ ସେଇ ପଢ଼ିଥିଲି, ସେ ବହିରେ ପଢ଼ିଥିଲି, ଠିକ୍ ଅଛି, ପଢ଼ିବାର କିଛି ଅସୁବିଧା ନାହିଁ, ସବୁ ଯାକ ସତ୍ୟ ଲେଖା ହେଇ ସାରିଲା ପରେ ଯୋଉ ଗୁଡ଼ାକ ଲେଖାଯାଇଛି, ଯାହାକୁ ଆପଣ ପଢ଼ିଛନ୍ତି, ଯାହା ବୁଝିଛନ୍ତି, ତାକୁ ଶ୍ରୀଅରବିନ୍ଦ ସବୁ ପଢ଼ିଛନ୍ତି, ବୁଝିଛନ୍ତି, ବୁଝେଇ ଦେଇ ସାରିଲା ପରେ ପୁଣି ନୂଆ ଜିନିଷ ଲେଖିଛନ୍ତି, କିନ୍ତୁ କଥା ହେଉଛି କ'ଣ ନା ଆମେ ଏଇଠି ଯାଇକରି ଏଇ ଲେବୁଲରେ ହିଁ କେବଳ ଯାଇକରି ପହଞ୍ଚିଛୁ, ଆଉ ତା ଭିତରେ ଆଗକୁ ଆମେ ଯାଇନାହୁଁ, ତେଣୁ କ'ଣ କହୁଛନ୍ତି ଦ ଗ୍ରେଟ୍ ରିୱାର୍ଡ ରିଦିମ୍ସ ୱେୟାର୍ ହାର୍ଟ ବିଟ୍ସ ଅଫ୍ ଦ ୱାନ୍ ସୋଲ, ୱାନ୍ ସୋଲ, ଯେମିତି ନଦୀ ସହିତ କମ୍ପେୟାର କରୁଛୁ ସେମିତି ଆତ୍ମା ପରମାତ୍ମା କଥା ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଅନନ୍ତ କୋଟି ଆତ୍ମା ଯାଉଛନ୍ତି ବୁଲୁଛନ୍ତି, ତା ଭିତରେ ଯୋଉ ଆତ୍ମାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି କ'ଣ ଗ୍ରେଟ୍ ୱାର୍ଲ୍ଡ ରିଦିମ୍ସ, ଯୋଉ ଆପଣଙ୍କ ଭିତରେ ଯୋଉ ରିଦିମ୍ସ ହେଉଛି, ଯୋଉ ଯୋଉ ହାର୍ଟ ବିଟ୍ ହେଉଛି, ୱି ଆର୍ ହାର୍ଟ ବିଟ୍ସ ଅଫ୍ ଦ ୱାନ୍ ସୋଲ, ତାର ସ୍ପନ୍ଦନ ହେଉଛି ସେଇ ଅନନ୍ତ, ସେଇ ଯୋଉ ପରମଙ୍କର ସ୍ପନ୍ଦନର ଗୋଟିଏ ଅଂଶ ବିଶେଷ। ଟୁ ଫିଲ୍ ୱାଜ୍ ଏ ଫ୍ଲେମ୍ ଡିସ୍କଭରି ୱାଜ୍ ଦ ଗଡ୍, ଟୁ ଫିଲ୍ ସେ ଅନୁଭୂତି, ଯୋଉ ଫିଲିଂ କଥା ଆମେ ଏପର୍ଯ୍ୟନ୍ତ ନଦୀ ସମୁଦ୍ର ତାପରେ ଆତ୍ମା ପରମାତ୍ମା ଯୋଉ ଫିଲିଂ କଥା କହୁଛୁ, ଅନୁଭୂତି କଥା କହୁଛନ୍ତି, ଟୁ ଫିଲ୍ ୱାଜ୍ ଏ ଫ୍ଲେମ୍ ଡିସ୍କଭରି ଅଫ୍ ଗଡ୍, ଫ୍ଲେମ୍ ଡିସ୍କଭରି ଅଫ୍ ଦ ଗଡ୍, ସେ ଯୋଉ କହୁଛନ୍ତି ତାଙ୍କରି ଭିତରେ ଡିସ୍କଭର ଗଡ୍ ଏଭ୍ରି ୱେୟାର୍, ଫ୍ଲେମ୍ ଡିସ୍କଭରି ଅଫ୍ ଦ ଗଡ୍, ଯେତେବେଳେ ତାରି ଭିତରେ ସେଇ ଚେତନାକୁ ଆସିଯିବେ ସେତେବେଳେ କିଛି ଲାଗିବ ନାହିଁ, ସେତେବେଳେ ବାହାର ଜିନିଷ କିଛି ଲାଗିବ ନାହିଁ। ଆଜି ଗୋଟେ ଜିନିଷ ଯେମିତି କୋଉଠି ଗୋଟେ ସମୟରେ କୁହା ହଉଥିଲା, ଆଜି କୁହାଯାଇଥିଲା, କହୁଛନ୍ତି କ'ଣ କେମିତି ହବ, ଯୋଉ ଅନୁଭୂତି କେମିତି କ'ଣ ହବ ନା, ଯେତେବେଳେ ମୃତ୍ୟୁ ଉପରେ ଆଲୋଚନା ଚାଲିଥିଲା, ରେକର୍ଡିଂ ଗୋଟେ ଚାଲିଥିଲା, ସେଇ ସମୟରେ ଗୋଟେ ଗୋଟେ ଲାଇନ୍ ଆସିକି ପହଞ୍ଚିଲା, ସେତେବେଳେ ସୋଲ୍ ଯେତେବେଳେ ଫ୍ରି ହବା ଆରମ୍ଭ କଲେଣି, ଆପଣ ସୋଲ୍ରେ ବାସ କରିବେ, ସେତେବେଳେ ସୋଲ୍ ଫ୍ରି ହେଲାଣି, ସେତେବେଳେ ମୃତ୍ୟୁ ଯେତେବେଳେ ଆସିବନି, ଭୟ ଲାଗିବନି, ଡର ଲାଗିବନି, ଯେ ଯୋଉ ଜିନିଷ ଯୋଉ ଯୋଉ ସଂକୀର୍ଣ୍ଣତା, ଯୋଉ ଭୟ, ଏଗୁଡ଼ାର କିଛି ପ୍ରଶ୍ନ ହିଁ ନଥିବ ସେ ଜାଗାରେ, କିନ୍ତୁ ସେତେବେଳେ ଲାଗିବ କେତେବେଳେ ନା, ଯଦି ଦେଖିବେ ସେଇ ସଂକୀର୍ଣ୍ଣତା, ମନ ପ୍ରାଣ ଶରୀର ତାରି ଭିତରେ ରହୁଛନ୍ତି, ସେଟା ସବୁ ଆଲୋଚନା ହଉଥିଲା, ମୃତ୍ୟୁ, ଇମୋର୍ଟାଲିଟି, ଶୁଦ୍ଧି, କ୍ରିୟାକର୍ମ, ଏଇସବୁ ଗୁଡାକ ଭିତରେ ସେ ଇଂଲିଶ ଏପିସୋଡ ଗୁଡାକ, ଓଡ଼ିଆ ଏପିସୋଡ ଗୁଡା ଆଜି ଆଲୋଚନା ରେକର୍ଡିଂ ହେଲାବେଳେ ସେଇଗୁଡ଼ା ଆସୁଥିଲା, ଯଦି ସେଥିରେ ବାସ କରିବେ, ଇଏ ମୃତ୍ୟୁ ଚେତନା ଆପଣଙ୍କୁ ଛୁଇଁବନି, କାହିଁକି ଛୁଇଁବ, ଯଦି ଚିନ୍ତା କରି ଦେଖନ୍ତୁ ଏସବୁ ଜିନିଷ କାହିଁକି ରହିବ, ସର୍ଫେସ୍ ଭିତରେ ସବୁ ଯାଙ୍କ ଡିଷ୍ଟର୍ବାନ୍ସ ଥିବ, ଯୋଉ ଫେଣିର ତରଙ୍ଗ ଥିବ, ଯୋଉ ଲହରୀ ମାଳା ଥିବ,
ଯୋଉ ଶବ୍ଦ ହଉଥିବ ସବୁ ଯାଙ୍କ ଏଇ କେବଳ ଏଇ ସର୍ଫେସ୍ ଭିତରେ ଠିଆ ହେଇଛନ୍ତି, ସେଇଠି ଅଧ କିଲୋମିଟର ଭିତରେ ସବୁ ଯାଙ୍କ ଦେଖୁଥିବେ, ଯେତେ ଘନକୁ ଯେତେ ଭିତରକୁ ଯିବେ ସବୁ ଯାକ ଦେଖିବେ ଶାନ୍ତ ନିରବ, କାରଣ ସେଠି ଏସବୁ ଜିନିଷର ପ୍ରଶ୍ନ ହିଁ ନାହିଁ। ତେଣୁ ସେମିତି ସେଇ ଚେତନା ଭିତରେ ଯଦି ଦେଖୁଛନ୍ତି ଏତେ ଭିତରକୁ ଯାଇପାରୁନାହାନ୍ତି ବୋଲି, କେବଳ ସର୍ଫେସ୍ରେ ରହିଛନ୍ତି ବୋଲିକିରି ସବୁ ଯାଙ୍କ ଟର୍ବୁଲେନ୍ସ ସବୁ ଯାଙ୍କ ଜଡ଼ ଲାଗୁଛି, କିନ୍ତୁ ଯେତେବେଳେ ଭିତରକୁ ଦେଖୁଛନ୍ତି ଯେମିତି ଶାନ୍ତ ଠିକ ସେଇଭଳିଆ ଚେତନାରେ ଯେତେବେଳେ ଉର୍ଦ୍ଧିକରଣ ହେବ, ଇଲେଭେସନ୍ ହେବା ଆରମ୍ଭ କରିବ, ଟ୍ରାନ୍ସଫର୍ମେସନ୍ ହେବା କଥା ଆରମ୍ଭ କରିବ, ସୋଲ୍ ଯେତେବେଳେ ରିଲିଜ ହେଇଯିବା ଆରମ୍ଭ କରିବ, ଯେତେବେଳେ ମନପ୍ରାଣ ଶରୀରକୁ ଛାଡ଼ି ଦେଇକି ଯେତେବେଳେ ଆତ୍ମା ଭିତରେ ବାସ କରିବେ, ଏ ଚେତନା କିଛି ଲାଗିବ ନାହିଁ, ଏ ଚେତନାର କିଛି ପ୍ରଶ୍ନ ନାହିଁ। ଗୋଟେ ଛୋଟିଆ ଏକ୍ସାମ୍ପଲ୍ ନେଲେ ମଧ୍ୟ ଆପଣ ବୁଝିପାରିବେ, ଏକ୍ସାମ୍ପଲ୍ ମଧ୍ୟ ଆଗରୁ ଦିଆହେଇଛି ଆପଣଙ୍କୁ କୁହାହେଇଛି ମଧ୍ୟ, ଯେମିତି ସେ ଯୋଉ ରାଜାକୁ ନେଇକରି ସେ ଯୋଉ ଲୋକ ଯାଇକରି ଗୁରୁ ଜାଗା ଯାଇକରି ପହଞ୍ଚୁଛନ୍ତି, ରାଜା କହୁଛନ୍ତି ମତେ ମୋର ଦରକାର, ମାନେ ମୁଁ ଇଏ ଦୁନିଆ ମତେ ଭଲ ଲାଗୁନି, ରାଜ୍ୟ ମତେ ଭଲ ଲାଗୁନି, ମୁଁ ସେଥିରୁ ମୁକ୍ତି ପାଇବି, ନିଷ୍କୃତି ପାଇବି, ଭଗବାନଙ୍କ ପାଖକୁ ଯିବି। ରାଜା କହୁଛନ୍ତି ଆପଣ ଯାହା କହୁଛନ୍ତି ମନରୁ କହୁଛନ୍ତି ନା ଭିତରୁ କହୁଛନ୍ତି, କିନ୍ତୁ କିଛି କହିଲା ମାନେ ସେ ତ କାଟିଦେବେ ମାରିଦେବେ, କାରଣ ସେ ସବୁ ସିନା କହିଦିଅନ୍ତି, କିନ୍ତୁ ରାଜା ଗୋଜା ଯାହା ବୁଝିଥିବେ ତାଙ୍କୁ ନେଇକରି ଯାଇ ଦେଖାଉଛନ୍ତି, କହୁଛନ୍ତି ବାବୁ ଦେଖିଲୁ ଆସିକରି ନା କ'ଣ, ଏଇ ଗୋଟେ ଦେଖ ସେ ତୁ ଯେମିତି ତୁ ଭାବୁଛୁ ରାଜା, ଇଏ ବି ସେମିତି ଗୋଟେ ହେଉଛି ଅନ୍ଡିକ୍ଲେୟାର୍ଡ ରାଜା, ବ୍ୟବସାୟ ଦେଖ ହଜାର ହଜାର ଲୋକ କାମ କରୁଛନ୍ତି, କୋଟି କୋଟି ଟଙ୍କାର ଇଏ ଚାଲିଛି, ତାହେଲେ ଲୋକ ଚାଲିଛି, ଲୋକଟି ବସି ତାକୁ ଯେମିତି ଦେଖା କଲାବେଳକୁ ପ୍ରଣାମ କରୁଛନ୍ତି, କ'ଣ ନା ବାବୁ ମୁଁ ଆସିଛି, ସେଠୁ ପଚାରୁଛନ୍ତି ସେପଟେ ସେ ଲୋକ ଯିଏ ପଚାରୁଛନ୍ତି ସେ ଯୋଉ ବଣିକ, କ'ଣ ସମୟ ହେଇଗଲା, ମତେ କ'ଣ ଆଦେଶ ଅଛି ମୁଁ ଯିବି, ସେଠୁ ତାପରେ ପଚାରୁଛନ୍ତି ଏଡ଼େ ବଡ଼ ବ୍ୟବସାୟ କଲା, ଆଜ୍ଞା ବ୍ୟବସାୟ ମୁଁ ଯେତେବେଳେ ଜନ୍ମ ହେଇଥିଲି ମା ପେଟରୁ ନେଇକରି ଆସିନଥିଲି, ନା ଏତେ ବଡ଼ ଯୋଉ ଚିନ୍ତା ଚେତନା ପଇସା କଲା, ମୁଁ ଚାଲିଗଲା ପରେ ମଧ୍ୟ ମୁଁ ତାକୁ ସାଙ୍ଗରେ ନେଇକରି ଯିବି ନାହିଁ, ମୁଁ ମାତ୍ର ମତେ ଗୋଟେ ଡେପୁଟି ଗୋଟିଏ ଟ୍ରଷ୍ଟି ଏଠି ଆସିଛି ବସିଯାଏ ବସିଛି, ତେଣୁ ମତେ ସେସବୁ ଜିନିଷର ମତେ ଲୋଭ ନାହିଁ, ମତେ ସେ ମୋହ ଆଉ ଦେଖେଇବାକୁ ଚେଷ୍ଟା କରନ୍ତୁ ନାହିଁ, ମୋର ସେଗୁଡ଼ାର କିଛି ନାହିଁ, ମତେ କୁହନ୍ତୁ ଆଦେଶ କ'ଣ ଅଛି କୁହନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇ ଚେତନା ଭିତରେ ରହିଲା ପରେ ନା କିଛି ବନ୍ଧନ ଥିବ, ନା କିଛି ଆଗକୁ କୌଣସି କେହି ଜିନିଷ ଧରିଥିବ, ନା କେଉଁ ସ୍ୱାର୍ଥ ବା ତା ଭିତରେ ବୁଡ଼ି ରହିବାର ସମ୍ଭାବନା ଥିବ, କାରଣ ଆପଣ ସେ ସ୍ତରକୁ ହିଁ ଟପି ଚାଲି ଯାଇଥିବେ, ଏସବୁ ଜିନିଷ ନାହିଁ। ସେମିତି କହୁଛନ୍ତି ନହେଲେ ଏମିତି ବସିକିରି କବିତା ପଢ଼ିବା, ଗୀତ ପଢ଼ିବା, ପ୍ରାର୍ଥନା ପଢ଼ିବା, ସେସବୁ ଠିକ ଅଲଗା ଜିନିଷ, କିନ୍ତୁ ସେ ଚେତନାରେ ବାସ କରିବା ଅଲଗା ଜିନିଷ, ଆଉ ସେ ଚେତନାରେ ବାସ କରୁଥିବା ଲୋକମାନଙ୍କର ଚାଲି ଚଳଣି କଥାବାର୍ତ୍ତା ସବୁ ଯାକ ଅଲଗା ହେଇଯିବ, କିଛି ଜିନିଷ ଆସେ ନାହିଁ, ସମ୍ପୂର୍ଣ୍ଣ ଭାବରେ ନିରବ ନିର୍ବିକାର ନିରବଜନ ଯାହା ହେଉଛି ମୋର ଯେମିତି ପଦ୍ମପତ୍ରକୁ ପାଣି ଲାଗୁ ନାହିଁ, ଠିକ ସେଇଭଳି ଅବସ୍ଥା ଆପଣଙ୍କର ହବ, ଆଉ ହବା ବି ମଧ୍ୟ ଉଚିତ, ତାହାରି ଭିତରେ ଆମେ ରହିଛୁ, ଆମେ ଭିତରେ ବୁଝୁଛୁ। ତାପରେ କହୁଛନ୍ତି ଦ ଗ୍ରେଟ ୱାର୍ଲଡ ରିଦିମ୍ସ ୱେୟାର ହାର୍ଟ ବିଟ୍ସ ଅଫ୍ ୱାନ୍ ସୋଲ, ଚିନ୍ତା କରି ଦେଖନ୍ତୁ ଦ ଗ୍ରେଟ ୱାର୍ଲଡ ରିଦିମ୍ସ, ରିଦିମ୍ ଯୋଉ ଶବ୍ଦ ଯୋଉ ଯୋଉ ରିଦିମ୍ ଗୁଡା ଆସୁଛି, ୱେୟାର ହାର୍ଟ ବିଟ୍ସ ଅଫ୍ ଦ ୱାନ୍ ସୋଲ, ସେଇ ଯୋଉ ପରମାତ୍ମାଙ୍କର ଯୋଉ ହାର୍ଟ ବିଟ୍ ହଉଛି ତାହାର କେବଳ ସ୍ୱରର ଝଙ୍କାର ଝଙ୍କୁରିତ ହଉଛି କେବଳ ଆରି ଭିତରେ, କେବଳ ତାକୁ ହିଁ ଆମେ ଶୁଣୁଛୁ। ଏଇ ଜିନିଷକୁ ଯଦି ଥିଓରି ନ କରିକି ଚିନ୍ତା କରି ଦେଖନ୍ତୁ, ତାଙ୍କରି ସ୍ୱର ଯଦି ମୋରି ସ୍ୱର ଭିତରେ ପ୍ରତିଭାସିତ ହବ, ତାଙ୍କର ଚିନ୍ତା ଯଦି ମୋ ଚିନ୍ତା ଭିତରେ ପ୍ରତିଧାରିତ ହବ, ତାହେଲେ ମଣିଷ କ'ଣ ହବ ନା ଅଲ୍ ନୋଇଙ୍ଗ ଆଣ୍ଡ ଓମ୍ନିପୋଟେଣ୍ଟ। ଶ୍ରୀରବିନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରିଛନ୍ତି, ବୁଝିବାର କିଛି ମଧ୍ୟ ନାହିଁ, ଆପଣମାନେ ବୁଝୁଛନ୍ତି, କହୁଛନ୍ତି କ'ଣ ଯୋଉ ସୁନ୍ଦର ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା ମଧ୍ୟ ଶ୍ରୀଅରବିନ୍ଦ କହିଛନ୍ତି ଏବଂ କରିଛନ୍ତି ମଧ୍ୟ, ଇଫ୍ ହ୍ୟୁମାନ୍ ଥଟ୍ ୟୁ ଇକୋ ଦ ଥଟ୍ ଅଫ୍ ଗଡ୍, ଇଫ୍ ହ୍ୟୁମାନ୍ ୱିଲ୍ କୁଡ୍ ବି ମେଡ୍ ୱାନ୍ ୱିଥ୍ ଦ ଗଡ୍ସ, ଦେନ୍ ମ୍ୟାନ୍ ମାଇଟ୍ ବି ଅଲ୍ ନୋଇଙ୍ଗ ଆଣ୍ଡ ଓମ୍ନିପୋଟେନ୍ସ। ଚିନ୍ତା କରି ଦେଖନ୍ତୁ କି ଚମତ୍କାର ବର୍ଣ୍ଣନା କରିଛନ୍ତି, ଇଫ୍ ହ୍ୟୁମାନ୍ ଥଟ୍ କୁଡ୍ ଇକୋ ଦ ଥଟ୍ ଅଫ୍ ଗଡ୍, ଭଗବାନଙ୍କର ଚିନ୍ତାକୁ ଯଦି ମଣିଷ ଚିନ୍ତା ଯଦି ମଣିଷର ଚିନ୍ତା ଭିତରେ ପ୍ରତିଫଳିତ ହୁଏ, ଇଫ୍ ହ୍ୟୁମାନ୍ ୱିଲ୍ କୁଡ୍ ବି ମେଡ୍ ୱାନ୍ ୱିଥ୍ ଦ ଗଡ୍ସ, ମଣିଷର ସଂକଳ୍ପ ଓ ଭଗବାନଙ୍କର ସଂକଳ୍ପ ଭିତରେ କିଛି ପାର୍ଥକ୍ୟ ନ ରହେ, ତାହେଲେ କ'ଣ ହେବ, ମ୍ୟାନ୍ ମାଇଟ୍ ବି ଅଲ୍ ନୋଇଙ୍ଗ ଆଣ୍ଡ ଓମ୍ନିପୋଟେଣ୍ଟ। ସେତିକିବେଳେ ମଣିଷ କ'ଣ ହେବ ନା ଯୋଉ ଭଗବାନ ଯୋଉ କହୁନାହାନ୍ତି ଓମ୍ନିସିଏଣ୍ଟ ଓମ୍ନିପୋଟେଣ୍ଟ ଓମ୍ନି ପ୍ରେଜେଣ୍ଟ ଏସବୁ ଯୋଉ ଆପଣ ପଢ଼ୁଛନ୍ତି, ବର୍ତ୍ତମାନ ସେ କ'ଣ ହେବ ନା ସେଇ ଜିନିଷ ହିଁ ହେଇଯିବ, ସିଏ ହେଇଯିବ ଅଲ୍ ନୋଇଙ୍ଗ ହେବ ଆଉ ଓମ୍ନିପୋଟେଣ୍ଟ ହେବ, କିନ୍ତୁ ହେଇପାରୁନି କାହିଁକି, କ'ଣ ପ୍ରୋବ୍ଲେମ୍ ହେଉଛି ଯୋଉଥିପାଇଁ କି ହେଇପାରୁନାହିଁ। ବଟ୍ ହି ମୁଭ୍ସ ଇନ୍ ଦ ନେଚର୍ସ ଡାଉଟ୍ଫୁଲ୍ ରେ, ସେ ପ୍ରଥମେ ପ୍ରକୃତି ଦ୍ୱାରା ପରିଚାଳିତ ହୋଇଛି, ଯାଇପାରୁନାହାନ୍ତି, ତଥାପି ଆପଣ କହିବେ ତାହେଲେ ତ ହେଇପାରିବନି, ତାହେଲେ ହଁ ହେଇପାରିବ, ହବାର କିଛି ଅସୁବିଧା ନିଶ୍ଚିତ ଭାବରେ ହବ, କେମିତି ଏଡ୍ ଦ ଫୋର୍ସ ଅଫ୍ ମ୍ୟାନ୍ କ୍ୟାନ୍ ବି ଗାଇଡେଡ୍ ବାଇ ଦ ଗଡ୍ସ ଫୋର୍ସ, ମଣିଷର ଯୋଉ ଶକ୍ତି ସେ ନିଶ୍ଚିତ ଭାବରେ ଭଗବତ ଶକ୍ତି ଦ୍ୱାରା ପରିଚାଳିତ ହବ। ତାପରେ କହୁଛନ୍ତି ଦ ଥଟ୍ ଅଫ୍ ଗଡ୍ ୱିଲ୍ ବି ଡ୍ରିଭିନ୍ ବାଇ ଦ ଗଡ୍ସ ଥଟ୍, ସେ ଯୋଉ ଭଗବାନଙ୍କ ଇଚ୍ଛା ଭଗବାନଙ୍କ ସଂକଳ୍ପ ମଣିଷର ଚିନ୍ତାକୁ ପରିଚାଳିତ କରିବା ଆରମ୍ଭ କରିବ, ସେତିକିବେଳେ ମଣିଷ କ'ଣ କରିବ, ମ୍ୟାନ୍ ଦେନ୍ ଇଜ୍ ହି ଏ ମିରାକିଲ୍ ଡୁଇଙ୍ଗ ମିରାକିଲ୍ସ ଫର୍ ଓନ୍ଲି ସୋ ଓନ୍ଲି କ୍ୟାନ୍ ହି ବି ନେଚର୍ସ କିଙ୍ଗ।
ଗୋଟେ ସୁନ୍ଦର କୋଉଠି ଗୋଟେ ପ୍ରୋଗ୍ରାମରେ ବସିଥିଲୁ, ରେକର୍ଡିଂ ସୁଟିଂ ଚାଲିଥିଲା, ତାକୁ ଜଣ ପଚାରିଲୁ, ଭୀଷଣ ଭୀଷଣ ଅବଶ୍ୟ ଆମରି ଲୋକ, ସିଏ ଜାଣିଛନ୍ତି ଜ୍ଞାନୀ ଲୋକ, ବହୁତ ବଡ଼ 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 ସ୍ପିଚ୍ ଦରକାର, ତାପରେ ଗୋଟେ ଜିନିଷ ତାକୁ ଯାଇକି କିନ୍ତୁ ଗୋଟେ ପଚାରିବାର ଅବକାଶ ପଡ଼ିଲା, ତାକୁ ଯାଇକି ପଚରା ହେଲା, ଆପଣ ନିଜେ ଭଗବାନ କହିଲେ ନାଇଁ, ବସିଗଲେ ଚୁପିରେ ଅନେଇକିରି, ବହୁତ ପାଠ ପଢ଼ିଛନ୍ତି, ଅନେକ ଲେଖା ଲେଖା ମଧ୍ୟ ନାହିଁ ଦେଖୁଛି, ଆପଣ ନିଜେ ଭଗବାନ କିଛି କହିପାରିଲେ ନାହିଁ, ଆପଣ ଯଦି ଭଗବାନ ନୁହନ୍ତି ବୋଲିକରି କହୁଛନ୍ତି, ଆପଣ ଅବତାର ନା ନାହିଁ କିଛି କହି ବସିପାରିଲେନି, ଆପଣଙ୍କର ନିଜର ମିରାକିଲ କରିବାର ଅବସ୍ଥା ଅଛି, ନିଜେ ମିରାକିଲ କରିପାରିବେ ତଥାପି ମଧ୍ୟ କିଛି ଉତ୍ତର ନାହିଁ, ଆପଣ ନିଜେ ଓମ୍ନିପଟେଣ୍ଟ ଓମ୍ନିପ୍ରେଜେଣ୍ଟ ହେଇପାରିବେ ତାର ମଧ୍ୟ କୌଣସି ଉତ୍ତର ନାହିଁ, ତାହେଲେ ଯଦି ଉତ୍ତର ନାହିଁ ତାହେଲେ ମୁଁ ଏଠି କରିବାକୁ କ'ଣ ଆସିଛି, ମୁଁ ତ ନିଜେ କ'ଣ ଜାଣିନି, କ'ଣ କରିବି ମୁଁ ଜାଣିନି, କେବଳ କରିଛି କ'ଣ ନା ଜୀବନ ସାରା କରି କରିକିରି ମୁଁ ଚାକିରି କରିଛି, ମୋ ପୁଅ ଚାକିରି କରିଛି, ମୋ ସ୍ତ୍ରୀ ଚାକିରି କରିଛି, ରୋଜଗାର କରୁଛୁ, ସମସ୍ତେ କରୁଛୁ, କରି କରିକି କ'ଣ ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟଟେ କିଣିଛୁ, କିଛି ପଇସା ବ୍ୟାଙ୍କ ବାଲାନ୍ସ ରଖିଛୁ, ଦ୍ୟାଟ୍ ଇଜ୍ ନଟ୍ ୟୁର ଗୋଲ୍, ଠିକ ଅଛି, ସେ ଆବଶ୍ୟକତା ନହେଲେ ରୁଟି କପଡ଼ା ମକାନ ନାହିଁ ତ ବଞ୍ଚିବା କେମିତି, ଖାଇବା କ'ଣ, ବଞ୍ଚିବା କେମିତି, ଠିକ ଅଛି, ସେସବୁ ଜିନିଷ ଦରକାର, କିନ୍ତୁ ଯେଉଁଥିପାଇଁ କି କୋର୍ ଅଫ୍ ଗଡ୍, ଅନେକ ଲୋକ ଅଛନ୍ତି ସେମାନେ ଜାଣିନାହାନ୍ତି ବୁଝିନାହାନ୍ତି, ଆପଣ ଜାଣିଛନ୍ତି ବୁଝିଛନ୍ତି, ସେଇଭଳିଆ ଜାଣିଥିବା ଲୋକଙ୍କୁ ବୁଝିଥିବା ଲୋକଙ୍କୁ ଗୋଟେ ସାଧାରଣିଆ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ପଚାରୁଛୁ, ସେଇ ଯୋଉ ଜିନିଷ, ଆପଣ ଭଗବାନ ନା, ଆପଣ ଅବତାର ନା, ଆପଣ ନିଜେ ଓମ୍ନି ପ୍ରେଜେଣ୍ଟ ଓମ୍ନି ପେଟେଣ୍ଟ ହେଇପାରିବେ ନା, ଆପଣ ନିଜେ ଗୋଟେ ମିରାକିଲ ହେଇପାରିବେ ନା, ମିରାକିଲ କରିପାରିବେ ନା, ତାହେଲେ କ'ଣ କରିବା, କ'ଣ କରିବାକୁ ଯାଉଛି, ମଣିଷର ଉପାୟ କ'ଣ, ନା ଆମେ କିଛି ବୁଝିନାହିଁ, ସେଇଭଳି ଜ୍ଞାନୀ ଲୋକଙ୍କୁ ଯେଉଁମାନେ ତ ବୁଝିନାହାନ୍ତି ବୁଝିବାକୁ ଆସୁଛନ୍ତି ସେମାନେ କ'ଣ କରିବେ ଅଲଗା କଥା, ଯେଉଁମାନେ ନିଜକୁ ଜ୍ଞାନୀ ବୋଲୁଛନ୍ତି ସେଇମାନଙ୍କୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସବୁଯାକ ସମ୍ଭାବନା ଆପଣଙ୍କ ଭିତରେ ଅଛି, କ'ଣ କହିଲେ ଆଟେନମେଣ୍ଟ ଅଫ୍ ଗଡ୍ ଇଜ୍ ଦ ତିନି ଚାରି ପ୍ରକାର ପାଞ୍ଚଟା ପ୍ରକାର କଥା ଆପଣ ମନେ ରଖନ୍ତୁ, ଆଲୋଚନା କରିବାକୁ ଯାଉଛନ୍ତି ଆଜି ସନ୍ଧ୍ୟାବେଳେ ମଧ୍ୟ, ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ସନ୍ଧ୍ୟାବେଳେ ଗୋଟେ ସ୍ପେଶାଲ ଟପିକରେ 7ରୁ 8 ଆମେ ଆଜି ଆଲୋଚନା କରିବୁ ମଧ୍ୟ, ତେଣୁ ତବିନୁ ଅନ୍ୟ ଗତି ନାହିଁ, ଏଇ ଆରି ଉପରେ ଆମେ ସ୍ପେସିଆଲି ଆଜି ଆଲୋଚନା କରିବୁ, ତେଣୁ ଚିନ୍ତା କରିଦିଅନ୍ତୁ ପ୍ରଥମେ ହେଉଛି କ'ଣ, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ଆପଣମାନେ ସାଧନା କରୁଛନ୍ତି ସନ୍ଦେହ କରିବାର ନାହିଁ, ଆପଣ ଅନେକ ଯୁଗରୁ ଅନେକ ଜନ୍ମରୁ ତପସ୍ୟା କରୁଛନ୍ତି, ପ୍ରଥମେ କହିଲେ ଆପଣମାନେ ଦେବତା, କହିଲେ ହଁ ଦେବତାଙ୍କର ମାନେ ଇଏ ତ ଆଉ ଦେବ ଶିଶୁ, ଆଉ ଦେବ ଶିଶୁ ଆମେ ତ ବୋଲିକରି କହୁଛୁ ଦେବ ସନ୍ତାନ, ଆଉ ନା ନିଜେ ସମ୍ଭାବନା ଅଛି, ନା ହଁ ସମ୍ଭାବନା ଅଛି ଥାଇପାରେ, ହଁ ମାନେ କୁନ୍ଥେଇ କାନ୍ଥେଇ କରି କହିବେ, ଅର୍ଡିନାରୀ ଲୋକ ତ ଜମା ବୁଝିବେ ନାହିଁ, ଆମେ ଏସବୁ ଜିନିଷ ଭଗବାନ କେଉଁଠି ମୁଁ କେଉଁଠି, ମୋର କାମ ହେଉଛି ଭଗବାନ ମନ୍ଦିରକୁ ନଡ଼ିଆ ନେଇକରି ଯିବା, ମୁଁ କାହିଁକି ହେଇଯିବି ଭଗବାନ ଏକଥା କାହିଁ ଚିନ୍ତା କରିବି, ନଡ଼ିଆ ନେଇକରି ଯାଉଥିବା ଯେଉଁ ମନ୍ଦିରକୁ ସିଏ ଯେ ହେଉଛନ୍ତି ସୁପ୍ରମେଣ୍ଟାଲ ଗଡ୍ସ, ମୋର ସେଗୁଡ଼ା ଚିନ୍ତା କରି ଆଉ କ'ଣ ଦରକାର ଅଛି, ତେଣୁ ତାକୁ ବୁଝେଇବାକୁ ଶ୍ରୀ ଅରବିନ୍ଦ ଚେଷ୍ଟା କଲେ, ତାହେଲେ ସାଧନା କରୁଛ ନା, ହଁ କଲେ କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ କରୁଛନ୍ତି ନା କ'ଣ, ଆଚ୍ଛା ଚିନ୍ତା କରନ୍ତୁନି ମଣିଷ ଲେବୁଲରେ କ'ଣ କରାଯାଇପାରିବ, ସମର୍ପଣ କରିପାରିବେ ନାହିଁ, ପ୍ରତ୍ୟାଖ୍ୟାତ କରିପାରିବେ ନାହିଁ, ମାନେ ଇଏ ବିଶ୍ୱାସ କରିପାରିବେନି, ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛି, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆଜ୍ ଲଙ୍ଗ୍ ଆଜ୍ ଦ ଲୋୟର୍ ନେଚର୍ ଇଜ୍ ଆକ୍ଟିଭ୍ ଦ ପର୍ସନାଲ୍ ଏଫର୍ଟ ଅଫ୍ ଦ ସାଧକ ରିମେନ୍ସ ନେସେସରି, କେବଳ ସାଧନାର ପଥ ବୋଧେ ଆମେ କଞ୍ଚା ଅଛି 90ଟା ଭାଗ ବୋଧେ କରିସାରିଲୁଣି ସନ୍ଧ୍ୟା ଭଳିଆ, ତେଣୁ ତାର ଚିନ୍ତା କରି ଦେଖନ୍ତୁ, ସେ କହୁଛନ୍ତି ଫର୍ ଦ ପ୍ରଥମେ କହିଲେ ଆଜ୍ ଲଙ୍ଗ୍ ଆଜ୍ ଦ ଲୋୟର୍ ନେଚର୍ ଇଜ୍ ଆକ୍ଟିଭ୍ ଦ ପର୍ସନାଲ୍ ଏଫର୍ଟ ଅଫ୍ ଦ ସାଧକ ରିମେନ୍ସ ନେସେସରି, ଯେତେବେଳେ ନିମ୍ନ ପ୍ରବୃତ୍ତି ଗୁଡ଼ାକ ବହୁତ ଆକ୍ଟିଭ ଷ୍ଟେଜରେ ଥିବେ, ଲୋୟର୍ ନେଚର୍ ଇଜ୍ ଆକ୍ଟିଭ୍, ପର୍ସନାଲ୍ ଏଫର୍ଟ ଗୁଡ଼ାକ ବହୁତ ପ୍ରଚଣ୍ଡ ଭାବରେ ନେସେସାରୀ ଥିବ, ଆବଶ୍ୟକ ଅଛି, ତେଣୁ ପର୍ସନାଲ୍ ଏଫର୍ଟ କହିଲେ କ'ଣ, ଟ୍ରିପିଲ୍ ଲେବର୍ ଅଫ୍ ଆସ୍ପିରେସନ୍ ରିଜେକ୍ସନ୍ ଆଣ୍ଡ ସରେଣ୍ଡର୍, ଆସ୍ପୃହା ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ ଆକୁ କରିବାକୁ ପଡ଼ିବ, ତାପରେ ନାଇଁ ଏତିକି ତ କରିବାକୁ ଯାଇଛନ୍ତି, ଆଉ ଆସ୍ପୃହା କରିଛ ନାଇଁ, ନାଇଁ ଆସ୍ପୃହା କରିପାରୁନି, କାରଣ ଆସ୍ପୃହା କ'ଣ ମୁଁ ଠିକ ଭାବରେ ଜାଣେ ନାହିଁ, ଆଉ କ'ଣ କହିଲେ ରିଜେକ୍ସନ୍ କରିବ, କହିଲେ ରିଜେକ୍ସନ୍ କଲେ କ'ଣ ହବ, ଯଦି ରିଜେକ୍ସନ୍ ମୁଁ କରିଦେଇଥାନ୍ତି ତ ସୁସ୍ଥ ହେଇଥାନ୍ତେ ଭଗବାନ ଆସିକି ରହିଥାନ୍ତେ, ସେ ତରଫ ଭଗବାନ ରହିନାହାନ୍ତି, ମୁଁ ମୋର ଆହୁରି ଭିତରେ ରହିଛି, ଆଉ ତାହେଲେ ରିଜେକ୍ସନ୍ କଲି କ'ଣ, ଆଚ୍ଛା ରିଜେକ୍ସନ୍ କରିବି ବି କ'ଣ ତା ବି ଜାଣିଛି, କହିଲେ ସମର୍ପଣ, କହିଲେ ଯଦି ସମର୍ପଣ କରିଥାନ୍ତି ତ ଭଗବାନ ମୋତେ ନେଇକି ଅତିମାନ କରିସାରନ୍ତିନି, ତେଣୁ ମୁଁ ସବ୍ ହ୍ୟୁମାନ କହିକି ରହିଥାନ୍ତି ବା ସାଧାରଣ ସ୍ତରରେ ବିପଦ ଯାଇଥାନ୍ତି କାହିଁକି, ତେଣୁ କ'ଣ କହିଲେ ଟ୍ରିପିଲ୍ ଲେବର୍ ରିକ୍ୱାର୍ଡ ଫର୍ ଦ କ'ଣ ହେଉଛି ଲୋୟର୍ ନେଚର୍ ଇଜ୍ ଆକ୍ଟିଭ୍ ଦ ପର୍ସନାଲ୍ ଏଫର୍ଟ ଅଫ୍ ଦ ସାଧକ ରିମେନ୍ସ ନେସେସରି, ଯେତେପର୍ଯ୍ୟନ୍ତ ଲୋୟର୍ ନେଚର୍ ଆପଣଙ୍କ ଭିତରେ ଆକ୍ଟିଭ୍ ଥିବ ସେତେବେଳେ ପର୍ସନାଲ୍ ଏଫର୍ଟର ଆବଶ୍ୟକତା ଅଛି, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ ପର୍ସନାଲ୍ ଏଫର୍ଟ କ'ଣ, ନା ପର୍ସନାଲ୍ ଏଫର୍ଟ ରିକ୍ୱାର୍ଡ ଇଜ୍ ଏ ଟ୍ରିପିଲ୍ ଲେବର୍ ଅଫ୍ ଆସ୍ପିରେସନ୍ ରିଜେକ୍ସନ୍ ଆଣ୍ଡ ସରେଣ୍ଡର, ଟ୍ରିପିଲ୍ ଲେବର୍ ଏକା ସାଙ୍ଗରେ କାମ କରୁଥିବ, ଗୋଟେ ହେଉଛି ଆସ୍ପିରେସନ୍, ଗୋଟେ ରିଜେକ୍ସନ୍, ଗୋଟେ ସରେଣ୍ଡର, ତାପରେ ଆଉ ଜଣେ ସେଇଠି ପ୍ରଶ୍ନ ପଚାରିବ ଆଜ୍ଞା ଯଦି ପର୍ସନାଲ୍ ଏଫର୍ଟରେ ମୋର କ'ଣଟା ହବା କଥା, ଠିକ ଅଛି ଆସ୍ପିରେସନ୍ ଚାଲିଛି, ରିଜେକ୍ସନ୍ ଚାଲିଛି, ସରେଣ୍ଡର ଚାଲିଛି, କିଛି କିଛି ହେଉଛି, ଆଉ ବେଶୀ ହଉ ନ ହଉ କିଛିଟା ତ ହେଉଛି, କ'ଣଟା ହବା କଥା ଜାଣିବି, ଯଦି ଏଇଟା ହେଇଥିବ ତାହେଲେ ମୁଁ ଜାଣିବି ମୋର ହେଇଛି,
ସିଦ୍ଧାନ୍ତ ଭାରି ସୁନ୍ଦର ଭାବରେ କହିଲେ, ଭାରି କଷ୍ଟ ଲାଗିବ, ଶୁଣିଲେ କଷ୍ଟ ଲାଗିବ, କିନ୍ତୁ ଶୁଣିବାକୁ ତ ପଡ଼ିବ, ଦେର୍ ଇଜ୍ ନୋ ଅଦର ଗୋ। ତେଣୁ କୁହନ୍ତୁ ପର୍ସନାଲ ଏଫର୍ଟ କ'ଣ ହେଉଛି। ପ୍ରଥମେ କହିଲେ ଯେପର୍ଯ୍ୟନ୍ତ ଲୋୟର ନେଚର ଆକ୍ଟିଭ ଅଛି ସେପର୍ଯ୍ୟନ୍ତ ପର୍ସନାଲ ଏଫର୍ଟ ଦରକାର ନମ୍ବର ୱାନ୍। ପର୍ସନାଲ ଏଫର୍ଟ କହିଲେ କ'ଣ ନା ଆସ୍ପିରେସନ, ଟ୍ରିପଲ ଲେବର ଅଫ୍ ଆସ୍ପିରେସନ, ରିଜେକ୍ସନ ଆଣ୍ଡ ସରେଣ୍ଡର। ହଁ ହେଲା, କିଛି କିଛି କରୁଛୁ, ଅନ୍ୟମାନେ ଜାଣିନାହାନ୍ତି, ଆମେ କିଛି କିଛି କରୁଛୁ, ହେଲେ କିଛି କିଛି କରୁଛୁ, କିଏ କହୁଛି ବେଶୀ କିରି କରୁଛୁ, କିଛି ଆମେ ସେଥିରେ ସନ୍ଦେହ କରିବାର ନାହିଁ, କାରଣ ଆପଣମାନେ ଯିଏ ବସିଛନ୍ତି, ଯିଏ ଶୁଣୁଛନ୍ତି, ଏ ସବୁଯାକ ବହୁତ ଜ୍ଞାନୀ ଲୋକ, ସନ୍ଦେହ କରିବାର କିଛି ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ମୁଁ ପର୍ସନାଲ ଏଫର୍ଟ କରୁଛି ଯଦି ବୋଲି ଭାବୁଛନ୍ତି, ତାହେଲେ ମୋତେ କୁହନ୍ତୁ ବର୍ତ୍ତମାନ ତାର ଲେବୁଲଟା କ'ଣ। ପର୍ସନାଲ ଏଫର୍ଟ ହେଲେ ମୁଁ କ'ଣଟା ପାଇବି, ଆସ୍ପିରେସନ, ରିଜେକ୍ସନ, ସରେଣ୍ଡର, ଆଡୁ ସେଡୁ, ମନେ କରନ୍ତୁ ମୁଁ କରୁଛି, ନିଶ୍ଚିତ ଭାବରେ ଆପଣ କହିବେ ମୁଁ କରୁଛି, ଯଦି ମନେ କରନ୍ତୁ ହଁ ଆପଣ କରୁଛନ୍ତି, ମାନେ ଲେଟ୍ ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼। ତେଣୁ କହିଲେ ଯଦି ପର୍ସନାଲ ଏଫର୍ଟ ଥିବ, ତାହେଲେ କ'ଣଟା ହବା ଦରକାର, ମୁଁ ଯାହାକୁ ଜାଣିବି ଯଦି ହବ କ'ଣ ନା, ଆଟେନମେଣ୍ଟ ଅଫ୍ ଗଡ୍ ଇଜ୍ ଦ ସୋଲ୍ ଅବଜେକ୍ଟ ଅଲ୍ ଅଲ୍ ହ୍ୟୁମାନ ଏଫର୍ଟ। ହ୍ୟୁମାନ ଏଫର୍ଟ ମାନେ ଯୋଉ ନିଜେ ଯୋଉ ଏଫର୍ଟ, ମଣିଷ ତା ନିଜ ଲେବୁଲରେ ଯୋଉ ଏଫର୍ଟ କରୁଛି, ସେ ଏଫର୍ଟରେ କ'ଣ କରିବାକୁ ପଡ଼ିବ, ଘରେ ଆସି କୌଣସି ପ୍ରକାର କୁନ୍ଥେଇ କାନ୍ଥେଇକି ଆସିକି ରିଲିଫ୍ ସେଣ୍ଟରରେ ପହଞ୍ଚିବା, ନହେଲେ ପଣ୍ଡିଚେରୀ ଯାଇକି ପହଞ୍ଚିବାଟା ଠିକ୍ ଅଛି, ସିଏ ଗୋଟେ ପ୍ରକାର, କିନ୍ତୁ ଆଉଟକମ୍ କ'ଣ। ମୁଁ ଏତେ ଜନ୍ମ ଧରି ସାଧନା କଲି, ଏତେ ଯୁଗ ଧରି, ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ, ଏଇ ସନ୍ଧ୍ୟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ମୋତେ କୁହନ୍ତୁ ମୁଁ ଯୋଉ ବାଛିକିରି କ'ଣ ହବା ଦରକାର। କହୁଛନ୍ତି ଆଟେନମେଣ୍ଟ ଅଫ୍ ଗଡ୍ ଇଜ୍ ଦ ସୋଲ୍ ଅବଜେକ୍ଟ ଅଫ୍ ଅଲ୍ ହ୍ୟୁମାନ ଏଫର୍ଟ। ଅଲ୍ ହ୍ୟୁମାନ ଏଫର୍ଟ ଖାଲି ଗୋଟିଏ ନୁହେଁ, ଏଣ୍ଟାୟାର ଅଲ୍ ହ୍ୟୁମାନ ଏଫର୍ଟର କ'ଣ ନା ଆଟେନମେଣ୍ଟ ଅଫ୍ ଗଡ୍, ଦେବତ୍ୱ ପ୍ରାପ୍ତି, ଦେବତା ହବା, ତାପରେ ଯାହା ହବ ଭଗବାନ କରିବା, ନେଚର କରିବା, ହାୟର ନେଚର କରିବ, ହାୟର ନେଚର ପରେ ଭଗବାନ, ଯାହା ନ କରିପାରିବ ହାୟର ନେଚର, ତାକୁ କ'ଣ କରିବ ନା ଭଗବାନ କରିବା ଆରମ୍ଭ କରିବେ। ବର୍ତ୍ତମାନେ ମୁଁ ଯୋଉ ପର୍ସନାଲ ଏଫର୍ଟ ହେଉଛି, ଅଲ୍ ହ୍ୟୁମାନ ଏଫର୍ଟର ଶେଷ ହେଉଛି କ'ଣ ନା କରିବା କଥା କ'ଣ ନା ଆଟେନମେଣ୍ଟ ଅଫ୍ ଗଡ୍। ଯଦି ଆପଣ ପର୍ସନାଲ ଏଫର୍ଟ ନେଇକରି ଯଦି କରୁଥିବେ, ହ୍ୟୁମାନ ଏଫର୍ଟ ନେଇକରି କାମ କରୁଥିବେ, ହ୍ୟୁମାନ ଏଫର୍ଟ ଏଫର୍ଟରେ ପାଇବା କଥା କ'ଣ ନା ଆଟେନମେଣ୍ଟ ଅଫ୍ ଗଡ୍, ଦେବତ୍ୱ ପ୍ରାପ୍ତି କରିବା କଥା, ତାପରେ ହ୍ୟୁମାନ ନେଚର କରିବ, ତାପରେ ଭଗବାନ କରିବେ, ମା କରିବା, ସେ ଆରମ୍ଭ କରିବେ। ତାପରେ କହୁଛନ୍ତି ଯଦି ତାହା ନ ହେଇଛି, ତା ମାନେ ମୁଁ କୋଉ ଲେବୁଲରେ ଅଛି, ଏଠୁ ଚିନ୍ତା କରିବା ଦରକାର। ତାପରେ ପୁଣି କହୁଛନ୍ତି ଆପଣ ହେଉଛନ୍ତି ଦେବତା, କହିଲେ ନାଇଁ ମୁଁ କାହିଁକି ଦେବ, ଅବତାର ନା, ମୁଁ ଅବତାର କହିଲେ 10 ଅବତାର, ଅବତାରୀ ଏକ ତ ଜାଣିଛି, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରିବି, ମାନେ ଖଟାଙ୍ଗ ପୁରାଣ ଯେମିତି ବସି, ପୋଥି ବସି ପଢ଼ିବା ଆରମ୍ଭ କରିବି ଆଉ, ମତ୍ସ୍ୟ ଅବତାର, କଚ୍ଛମ ଅବତାର, ଏମିତି ସବୁ ବସି ଗାଇ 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 ଯିବି ଆଉ। କହିଲେ ଆରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ମତ୍ସ୍ୟ ଅବତାର ପର୍ଯ୍ୟନ୍ତ ଯାଉନି, ଇଫ୍ ରିଅଲି ୟୁ ଜଷ୍ଟ ଟ୍ରାଏ ଟୁ କନ୍ଭିନ୍ସ ମି, ଗୋଟିଏ ପ୍ରଶ୍ନର ଗୋଟେ ଛୋଟିଆ ଉତ୍ତର ଦିଅନ୍ତୁ, ଆପଣ ଅବତାର। କହିଲେ ନାହିଁ ଆଜ୍ଞା, ମୁଁ କାହିଁକି ଅବତାର ହେବି, ମୁଁ ଦେବତା ହେବା ପାଇଁ ଯୋଗ୍ୟ ନୁହେଁ, ମଣିଷ ପଦବାଚ୍ୟର ନୁହେଁ, ମୁଁ କାହିଁକି ଅବତାର। ତାହେଲେ ହ୍ୱାଟ୍ ୟୁ ଆର୍ ଡୁଇଂ ହିୟର, ଏପର୍ଯ୍ୟନ୍ତ ତୁମେ ମାସ ଯୋଡ଼ ରହି ତାଙ୍କର ଗାଇଡ଼ାନ୍ସରେ ପାଇ ତୁମେ କରିଛ କ'ଣ ନା କ'ଣ ନା, ମୁଁ ଅବତାର ସିନା ଜାଣିଲେ ହବ, ଅବତାର ଅବତରୀ ଆସିଛି ବୋଲିକିରି, ଅବତାର କିଏ, ସେ ଅବତରୀ ଆସିଛି ଅବତାର ହେଲେ ନା, ରାମଚନ୍ଦ୍ର ଓହ୍ଲେଇ ଆସିଥିଲେ, କୃଷ୍ଣ ଓହ୍ଲେଇ ଆସିଥିଲେ, ସିଏ ଅବତାର ହେଲେ ନା, ସେମାନେ ଅବତରୀ ଆସିଲେ ଅବତାର ହେଇଗଲେ, ଆପଣ ଅବତରୀ ଆସିଲେ ଆପଣ ଅବତାର ହେଇପାରିଲେ ନାହିଁ, ତାହେଲେ କହୁନାହାନ୍ତି ଯଦି ଏଇ ସମୟରେ ଆପଣମାନଙ୍କ ଭିତରେ ବା ପୃଥିବୀରେ ଅନ୍ତତଃ ଜଣେ ଦୁଇ ଜଣ ସେନ୍ସିଟିଭ ଥିବେ, ଯେଉଁମାନେ ସୋଲରେ ବାସ କରୁଥିବେ ବା ସୋଲ ଟିକେ ଯାହାର ବଢ଼ିଲେଣି, ସେ କହିବ ଆଜ୍ଞା ତାହେଲେ କୁହନ୍ତୁ ଅବତାରର ସଂଜ୍ଞା କ'ଣ, ମୁଁ କେମିତି ହେଇପାରିବି। ଶ୍ରୀ ଅରବିନ୍ଦ ଏଇ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ କହୁଛନ୍ତି, କ'ଣ କହିଲେ, ଦ ଇନର ଡିଭିନିଟି ଇଜ୍ ଦ ଇଟର୍ନାଲ ଅବତାର ଇନ୍ ମ୍ୟାନ୍। ଚିନ୍ତା କରି ଦେଖନ୍ତୁ, ସାବିତ୍ରୀ ପଢ଼ିବା ତ ପରର କଥା, କେବେ ପଢ଼ିବା, କାରଣ ଏ ଯୁଗ ଏପର୍ଯ୍ୟନ୍ତ ସାବିତ୍ରୀ ପାଇଁ ପ୍ରସ୍ତୁତ ହେଇନାହିଁ, ଆମେ କେବଳ ପ୍ରୟାସ ଟିକେ କରୁଛେ ପଢ଼ିବା ପାଇଁ। କ'ଣ କହିଲେ, ଇନର ଡିଭିନିଟି ଇଜ୍ ଦ ଇଟର୍ନାଲ ଅବତାର ଇନ୍ ମ୍ୟାନ୍। ଇନର ଡିଭିନିଟି ମାନେ ବାହାର ଡିଭିନିଟି କହୁନାହାନ୍ତି, ବାହାର ଡିଭିନିଟି କହିଲେ ଲୋକ କିଛି ବୁଝିପାରିବେନି, କ'ଣ ହେଇଛି, ଗୋଟେ ଲୋକ ଖାଇବାକୁ ପାଉନାହାନ୍ତି କରୋନାରେ ମରୁ, ତାକୁ ଟେକି ନେଇକି କ'ଣ କରିବେ, ମେଡିକାଲରେ ନେଇକି ପକେଇଦେବା, ମାନେ ଆପଣ କହିବେ କି ଦିବ୍ୟ ପୁରୁଷ, କେତେ କି ଅବତାରୀ ପୁରୁଷ ଆସିକି ଏଇ ଜିନିଷ କରିଦେଲା, ଏମିତି ଅନେକ ଜିନିଷ କରୁଛନ୍ତି ଆପଣ, କ'ଣ କେମିତି ହେଉଛନ୍ତି କ'ଣ ନା ବାହାଦୁରୀ, ବଡ଼ ଲୋକଙ୍କର ନାଁ ଯାଉଛି ସେଥିରେ କିଛି ନାହିଁ, ଯେଉଁମାନେ ଅଟୋ ଚଲାଉଛନ୍ତି ସେମାନେ ମଧ୍ୟ ନେଇକରି ଯାଉଛନ୍ତି, ଯିଏ ମେଡିକାଲରେ ଗ୍ଲାସ ପାଣି ବଢ଼ଉଛି ସିଏ ମଧ୍ୟ କରୁଛି, ଡକ୍ଟର ବି କରୁଛି, ପୋଲିସ ବି କରୁଛି, ଗଭର୍ଣ୍ଣମେଣ୍ଟ ବି କରୁଛି, ସମସ୍ତେ କରୁଛନ୍ତି। ତେଣୁ ସେ କଥା ମୋତେ କୁହନ୍ତୁନି, ମୋତେ ଆପଣଙ୍କ ଲେବୁଲରେ ଯେଉଁମାନେ ସାବିତ୍ରୀ କ୍ଲାସରେ ଅନ୍ତତଃ ବସିଛନ୍ତି ବା ୟା ରେକର୍ଡିଂ ଯେଉଁ ଯୁଗ ପର୍ଯ୍ୟନ୍ତ ଯେତେ ବାଟ ଯିବ, ସେମାନଙ୍କ ପାଇଁ ଛୋଟିଆ ପ୍ରଶ୍ନ, ଇନର ଡିଭିନିଟି ଇଜ୍ ଦ ଇଟର୍ନାଲ ଅବତାର ଇନ୍ ମ୍ୟାନ୍। ଆଉଟର୍ ଡିଭିନିଟି ଦେଖେଇ ହେଉଛି ବୋଲିକି ଏସବୁ ଜିନିଷ ନୁହେଁ, ତା ପଛରେ ମୋର ଗୋଟେ କିଛି ଉଦ୍ଦେଶ୍ୟ ଅଛି, ପେପରରେ ନାଁ ବାହାରୁଛି, ପଲିଟିକ୍ସ କରିବି, ଇଏ କରିବି, ସେ କରିବି, କାଲି ମନ୍ତ୍ରୀ ହେବି, ଦ୍ୟାଟ୍ ଇଜ୍ ନଟ୍ ଏ ଡିଭିନିଟି, ଏ ହେଉଛି କ'ଣ ମାନେ ସୋ କେସ୍, ମାନେ ଲୁକ୍ ଆଉଟ୍, ବାହାର ଗୋଟେ ଦେଖାଯାଉଛି। ଏଠି ମୋତେ କହୁଛି ଇନର ଡିଭିନିଟି, ଆପଣଙ୍କ ଭିତରେ ଅନେକ ଦିବ୍ୟ ଗୁଣ ଦିବ୍ୟତ୍ୱରେ ଭରି ରହିଛି, ଦ୍ୟାଟ୍ ଇଜ୍ ଇଟର୍ନାଲ ଅବତାର ଇନ୍ ମ୍ୟାନ୍, ଆଗରୁ ଥିଲା, ଆଜି ବି ଅଛି, ଆଗକୁ ବି ରହିବ।
ଆଉ ସେଇ ଗୁଡା ହଉଛି ଇଟର୍ନାଲ ଅବତାର, ଟାଇମ ମେମୋରିଆଲ ଥିଲେ ଆଜି ବି ଅଛି କାଲି ରହିବ, ଇଟର୍ନାଲ ଅବତାର ଇନ୍ ମ୍ୟାନ୍। କିନ୍ତୁ ତାକୁ ଭୁଲି ଯାଇକରି ବର୍ତ୍ତମାନ ଆମେ ମତ୍ସ୍ୟ ଅବତାରଙ୍କୁ ପୂଜା କରିବା, ପର୍ଶୁରାମଙ୍କୁ ପୂଜା କରିବା, ବରାହଙ୍କୁ ପୂଜା କରିବା, କିନ୍ତୁ ଆମ ଭିତରେ ସେଇଟା ପୁରିକିରି ରହିଛି ଆମେ ହେଇପାରିବୁ ତାହା ମଧ୍ୟ ଜାଣୁନା। ତାପରର କ୍ୱେଶ୍ଚିନ୍ ଯୋଉଟା ଆପଣଙ୍କୁ ପଚାରୁଥିଲି, ଆପଣ କ'ଣ କରିବେ ନା, ଓମ୍ନି ପ୍ରେଜେଣ୍ଟ ହେବେ, ଓମ୍ନି ପଟେଣ୍ଟ ହେଲେ, ଓମ୍ନି ସିଆଣ୍ଟ କହିଲେ ନାଇଁ ବା ଆମେ କାହିଁକି ହବୁ, ଏଇଠି ବସିଲା ବେଳକୁ ବାଟ ଦେଖାଯାଉନି, କୋଠା ଉପରକୁ ଯିବା ପାଇଁ ମୋର ଶକ୍ତି ପାଉନି, ମୁଁ ଯାଇକିରି ହେବି। କହିଲେ କେମିତି କ'ଣ ହବୁ, ଅଲ୍ ନୋଇଙ୍ଗ ହବୁ, ମିରାକିଲ୍ କରିବୁ, ଓମ୍ନି ସିଏଣ୍ଟ ହବୁ, ଓମ୍ନି ପେଟେଣ୍ଟ ହବୁ, ସବୁ ଯାକ ଆପଣଙ୍କ ଭିତରେ ଅଛି, ଭଗବାନ ଲେଖି ଦେଇ ଯାଇଛନ୍ତି, ସମ୍ଭାବନା ଅଛି, ଭଗବାନ ନିଜେ କହୁଛନ୍ତି ଆମେ କରେଇବା ପାଇଁ ଆସିଛୁ, କେବଳ କନସେଣ୍ଟଟା ଦିଅ। କ'ଣ କହୁଛନ୍ତି, ତିନି ଚାରିଟା ଲାଇନ ଅଲରେଡି ଆପଣଙ୍କୁ ବୁଝା ସରିଲାଣି, କୁହା ସାରିଲାଣି, ତେଣୁ ବର୍ତ୍ତମାନ ଯୋଉ କହୁଛନ୍ତି ଏଇ ଯୋଉ ଇଏ ଉପରେ ବୁଝାଉଛନ୍ତି, କ'ଣ କହିଲେ, ଇଫ୍ ହ୍ୟୁମାନ ୱିଲ୍ କୁଡ୍ ବି ମେଡ୍ ୱାନ୍ ୱିଥ୍ ଦ ଗଡ୍ସ, ଇଫ୍ ହ୍ୟୁମାନ ୱିଲ୍ କୁଡ୍ ବି ମେଡ୍ ୱାନ୍ ୱିଥ୍ ଦ ଗଡ୍, ଇଫ୍ ହ୍ୟୁମାନ ଥଟ୍ କୁଡ୍ ଇକ୍ୱ ଦ ଥଟ୍ସ ଅଫ୍ ଗଡ୍, ଦେନ୍ ହି କ୍ୟାନ୍ ବି ଅଲ୍ ନୋଇଙ୍ଗ ଆଣ୍ଡ ଓମ୍ନିପୋଟେଣ୍ଟ। ସେଠୁ କହୁଛନ୍ତି କ'ଣ, ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ଚେଷ୍ଟା କଲେ, ଇଫ୍ ପ୍ରଥମେ ଲଗାଉଛନ୍ତି, ଇଫ୍ରୁ ଲଗେଇଲେ, ଇଫ୍ ହ୍ୟୁମାନ ୱିଲ୍ କୁଡ୍ ବି ମେଡ୍ ୱାନ୍ ୱିଥ୍ ଦ ଗଡ୍ସ, ଆପଣଙ୍କର ୱିଲ୍ନେସ୍ ଅଛି, ୱିଲ୍ କରୁଛନ୍ତି, ସଂକଳ୍ପ କରୁଛନ୍ତି, ଇଚ୍ଛା କରୁଛନ୍ତି, ୱିଲ୍ ୱିଲ୍ ଇଫ୍ ହ୍ୟୁମାନ ୱିଲ୍, ସେ ଯୋଉଟା ହ୍ୟୁମାନ କରୁଛି, ଆପଣମାନେ ଆମେ ଯାହା କରୁଛୁ ସେଟା ହେଉଛି ହ୍ୟୁମାନ ୱିଲ୍, ଇଫ୍ ହ୍ୟୁମାନ ୱିଲ୍ କୁଡ୍ ବି ମେଡ୍ ୱାନ୍ ୱିଥ୍ ଦ ଗଡ୍, ଆମ ୱିଲ୍ଟା ଆମେ ନ କରିକି ଭଗବାନଙ୍କର ୱିଲ୍ଟା ଆମ ଭିତରେ ପରିପ୍ରକାଶିତ ହେବ, ଭଗବାନ ଯାହା ସଂକଳ୍ପ କରୁଛନ୍ତି ସେଇ ସଂକଳ୍ପଟା ଆମେ ହେଉଛୁ ମାତ୍ର ବାହକ, ସିଏ ଯାହା କରିବେ ଆମେ ହେଉଛୁ ତଥା ନିଯୁକ୍ତ ସିମି ତଥା କରମି କେବଳ ତାଙ୍କରି, ଇଫ୍ ହ୍ୟୁମାନ ୱିଲ୍ କୁଡ୍ ବି ମେଡ୍ ୱାନ୍ ୱିଥ୍ ଦ ଗଡ୍ସ, ଆମ ଇଚ୍ଛା ତାଙ୍କ ଇଚ୍ଛା ଏକାକାର ହେଇଯିବ, ତାଙ୍କ ଇଚ୍ଛା ଆମ ଇଚ୍ଛା ଭିତରେ ପ୍ରତିପାଦିତ ହେବ। ସେକେଣ୍ଡ କଣ୍ଡିସନ, ଇଫ୍ ହ୍ୟୁମାନ ଥଟ୍ କୁଡ୍ ଇକ୍ୱ ଦ ଥଟ୍ ଅଫ୍ ଗଡ୍, ସେଇଥିପାଇଁ ବାରମ୍ବାର କହୁଛନ୍ତି, ଯେତେବେଳେ ପଢ଼ିଥିବେ ବହୁତ କନସିୟସଲି ପଢ଼ିବା, ଗୋଟିଏ ଏ ପାର୍ଟ ଇଟ୍ ସିନ୍ ୱି ହାଭ୍ ଟେକ୍ନ ଇଟ୍ ଫର୍ ଦ ୱର୍ଲ୍ଡ, ଗୋଟିଏ ପୃଷ୍ଠା ପଢ଼ିଦେଲୁ ରେଫରେନ୍ସ ବହି ନେଇକରି ପଢ଼ିଦେବାର ତାର ନାହିଁ, ସେଇ ଚେତନା ଭିତରକୁ ଯିବାକୁ ପଡ଼ିବ। ଇଫ୍ ହ୍ୟୁମାନ ଥଟ୍ କୁଡ୍ ଇକ୍ୱ ଦ ଥଟ୍ ଅଫ୍ ଗଡ୍, ମୁଁ ବି ଯେତେବେଳେ ହ୍ୟୁମାନ ହେଇକରି ଚିନ୍ତା କରୁଛି ତେବେ ଭଗବାନଙ୍କର ମଧ୍ୟ ଚିନ୍ତା ଅଛି, ଭଗବାନଙ୍କର ଚିନ୍ତା ମୋ ମଣିଷର ଚିନ୍ତା ଯେତେବେଳେ ଏକ ହେଇଯିବ, ପ୍ରଥମ ହେଉଛି ଭଗବାନଙ୍କର ସଂକଳ୍ପ ମଣିଷର ସଂକଳ୍ପ ଏକ ହେବ, ଭଗବାନଙ୍କର ଚିନ୍ତା ମୋର ଚିନ୍ତା ଭିତରେ କିଛି ପାର୍ଥକ୍ୟ ରହିବ ନାହିଁ, ଅର୍ଥାତ୍ ତାଙ୍କର ଇଚ୍ଛା ମୋ ଇଚ୍ଛା ଭିତରେ ଭାବରେ ପ୍ରତିଭାତ ହେବ, ସେଇ ଇଚ୍ଛା ମୋ ଦ୍ୱାରା ଭିତରେ କାମ କରିବ, ଏବଂ ସିଏ ଯାହା ଚାହୁଁଛନ୍ତି ତାକୁ ମୁଁ ଗ୍ରହଣ କରିନେବି ଏବଂ ତାରି ଦ୍ୱାରା ପରିଚାଳିତ ହେବି, ଦୁଇଟା ଯାକ ଭିତରେ କିଛି ବ୍ୟସ୍ତ ମାନେ ଡିଫରେନ୍ସ ନଥିବ। ଯଦି ହେଇଯାଏ ତାପରେ କ'ଣ ହବ, ଯଦି କହିଲେ ହଁ ଗୋଟେ ହେଇଗଲା, ଗୋଟେ କ୍ୟୁରିଓସିଟି ଅଛି ଆପଣମାନେ ବସିଛନ୍ତି, ଯଦି କହିଲେ ହଁ ହେଇଗଲା, ସପୋଜ୍ ହେଇଗଲା, ହଉ ବା ନ ହଉ ଆପଣଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଅଛି, ହଁ ଜାଣିବା, ତାହେଲେ କ'ଣ ହବ, ମ୍ୟାନ୍ ମାଇଟ୍ ବି ଅଲ୍ ନୋଇଙ୍ଗ ଆଣ୍ଡ ଓମ୍ନିପଟେଣ୍ଟ, ଯୋଉ ଭଗବାନଙ୍କୁ ଓମ୍ନିସିଏଣ୍ଟ, ଓମ୍ନିପଟେଣ୍ଟ, ଓମ୍ନିପ୍ରେଜେଣ୍ଟ ଏଇସବୁ କରିକି ଯୋଉ ରଖିଛନ୍ତି ବହିରେ ସାହିତ୍ୟିକରି ରଖିଛନ୍ତି, ପୁରାଣ ଭିତରେ ରଖିଦେଇଛନ୍ତି, କେବେ କଳ୍ପନା ବି କରିନାହାନ୍ତି, କହୁଛନ୍ତି ଦେନ୍ ମ୍ୟାନ୍ ମାଇଟ୍ ବି ଅଲ୍ ନୋଇଙ୍ଗ ଆଣ୍ଡ ଓମ୍ନିପଟେଣ୍ଟ, ସେତିବେଳେ କ'ଣ କରିବ, ମଣିଷର ଦୁଇଟା ପରିବର୍ତ୍ତନ ହେବ, ଗୋଟେ ଅଲ୍ ନୋଇଙ୍ଗ ସର୍ବଜ୍ଞ ଆଉ ଓମ୍ନିପଟେଣ୍ଟ ସର୍ବଶକ୍ତିର ଅଧାର ହେବ, ଯଦି ମଣିଷର ଇଚ୍ଛା ଭଗବାନଙ୍କର ଇଚ୍ଛା ଏକ ହୁଏ, ଭଗବାନଙ୍କ ଇଚ୍ଛା ମଣିଷ ଇଚ୍ଛା ଭିତରେ, ଯଦି ଚିନ୍ତା ଭଗବାନଙ୍କର ଚିନ୍ତା ମଣିଷ ଚିନ୍ତା ଭିତରେ ଚେତନା ଭିତରେ ପ୍ରତିଭାସିତ ହୁଏ, ତାହେଲେ ମଣିଷ କ'ଣ ହବ ନା, ଇନିସିଆଲ ଲେବୁଲରେ ଦୁଇଟା ଜିନିଷ ହବ, ଅଲ୍ ନୋଇଙ୍ଗ ଆଣ୍ଡ ଓମ୍ନିପଟେଣ୍ଟ, ଯଦି ଅଲ୍ ନୋଇଙ୍ଗ ହେଇନୁ କିମ୍ବା ଓମ୍ନିପଟେଣ୍ଟ ହେଇନୁ ତାହେଲେ ଜାଣିବେ ଇଏ ଜିନିଷ କାର୍ଯ୍ୟକାରୀ ହେଇନି, କେମିତି ହବ ଆପଣ ମାଆଙ୍କୁ ପଚାରିବେ। ଆଉ ତାପରେ ସେକେଣ୍ଡ ଲାଇନରେ କହୁଛନ୍ତି, ପ୍ରଭୁ ମଧ୍ୟ କହୁଛନ୍ତି, ମାନେ ପ୍ରଭୁ ଏତେ ନିଷ୍ଠୁର ଭାବରେ ମାନେ ସେ ଅବଜର୍ଭେସନ କରିଛନ୍ତି, ତେଣୁ ନିଷ୍ଠୁର ଭାବରେ କରିସାରିଲା ପରେ ମଧ୍ୟ ଏତେ ଜିନିଷ କହିସାରିଲା ପରେ ମଧ୍ୟ ଭଗବାନ ବହୁତ ଲେନିଏଣ୍ଟ ହେଇଛନ୍ତି, ଆମରି ସପକ୍ଷର ବାଦରେ ମାନେ ସପକ୍ଷରେ କହିଛନ୍ତି, ବଟ୍ ନାଓ ହି ୱାଚ୍ସ ଅନ୍ ନେଚର୍ସ ଡାଉଟ୍ଫୁଲ୍ ରେ, କ'ଣ କହୁଛନ୍ତି, ନେଚର୍ସ ଡାଉଟ୍ଫୁଲ୍ ରେ ହେଇପାରିବ, ସତରେ ହବ, ଆପଣ ଯାହା ଭାବୁଛନ୍ତି ଠିକ୍ ସେଇ କଥା, ପ୍ରକୃତିର ସନ୍ଦେହପୂର୍ଣ୍ଣ ରଶ୍ମି ଦ୍ୱାରା ପରିଚାଳିତ ହେଉଛି, ହି ୱାକ୍ସ ବଟ୍ ନାଓ ହି ୱାକ୍ସ ଇନ୍ ନେଚର୍ସ ମାଇ ଡାଉଟ୍ଫୁଲ୍ ରେ, ହେଇପାରିବନି, ତେଣୁ ଆପଣ କହିବେ ଯାହା ଖୁସି ଆଉ, ମୋର ତ ହେଇନି, ତାଙ୍କର ତ ହେଇନି, କାହାର ତ ହେଇପାରିବ ନା, ନା ଖୁସି ଆଉ, କ'ଣ ଖୁସି ହେଇଯିବେ, କୋଶ୍ଚିନ୍ ନାହିଁ ସେମିତିକା ନୁହେଁ। ତାପରେ ପୁଣି କହୁଛନ୍ତି, ବଟ୍ ଇଫ୍ ଲଗେଇଥିଲେ ସେଣ୍ଟେନ୍ସକୁ ସାରିଲେ, ମଣିଷ ଠିକ୍ ଅଛି, ଟୁ ଏୟାର ଇଜ୍ ହ୍ୟୁମାନ, ମଣିଷ ପ୍ରକୃତି ଦ୍ୱାରା ପରିଚାଳିତ ହେଉଛି, ସମୟ ଲାଗିବ, ତାପରେ ଏତିକି ଯେମିତି କହିଲେ ଆମେ ମାନେ ଖୁସି ଆଉ, ହଁ ହବ, ଗୋଟେ ସମୟ ତ ଲାଗିବ, ଭଗବାନ ଯେତେବେଳେ ଗୋଟେ ପାସିଭ୍ ଇଏ କୁହନ୍ତି ନାହିଁ, ପାସିଭିଟି, ଭଗବାନଙ୍କର ଯେତେବେଳେ ଇଚ୍ଛା ଥିବ ସିଏ ଆସିକରି କରିବେ, ମୋର କ'ଣ କରିବା ଦରକାର, ମୁଁ ମୋର ଚାଲିଛି, ମୋ କାମ କିଛି କରିବାନି, ଭଗବାନ ଯେତେବେଳେ ମା ଯେତେବେଳେ ଚାହିଁବେ ସେତେବେଳେ ସିଏ ଆସି ମୋତେ ଡାକିବେ ନାହିଁ କି, ମୁଁ ପ୍ରସ୍ତୁତ ହେଇକି ଯିବି ଆଉ, କ'ଣ ଅଛି, କହିଲେ ଏମିତି ହେଉଛି ପାସିଭିଟି, ଇନର୍ସିଆ, ତାମସ, ତେଣୁ ବର୍ତ୍ତମାନ କହୁଛନ୍ତି, ବଟ୍ ନାଓ ହି ୱାକ୍ସ ଇନ୍ ନେଚର୍ସ ମାଇଟ୍, କ'ଣ ହେଉଛି, ଡାଉଟ୍ ଫୁଲ୍ରେ,
ତାପରେ କହୁଛନ୍ତି ତଥାପି ପୁଣି ସେଣ୍ଟେନ୍ସ ଆରମ୍ଭ କଲେ ଏଟ୍ କ୍ୟାନ୍ ଦ ମାଇଣ୍ଡ ଅଫ୍ ମ୍ୟାନ୍ ରିସିଭ୍ ଗଡ୍ସ ଲାଇଟ୍। ତଥାପି ମଧ୍ୟ ମଣିଷକୁ ଯଦି ମନକୁ ଯଦି ଆପଣ ଏତେ ନୀଚ ଦେଖୁଛନ୍ତି, ଏତେ ଛୋଟ ଦେଖୁଛନ୍ତି, ଭର୍ସନା କରୁଛନ୍ତି, ତଥାପି ମଧ୍ୟ ମାଇଣ୍ଡ ଅଫ୍ ମ୍ୟାନ୍ ସାଲ୍ ରିସିଭ୍ ଦ ଗଡ୍ସ ଲାଇଟ୍। ଏ ଯେଉଁ ମଣିଷ ମନଟା ଭଗବାନଙ୍କର ଜ୍ୟୋତିକୁ, ଗଡ୍ସ ଲାଇଟ୍କୁ ତାକୁ କ'ଣ କରିବ ନା ରିସିଭ୍ କରିପାରିବ। ଖାଲି ମଣିଷର ମନ ନୁହେଁ, ଦ ଫୋର୍ସ ଅଫ୍ ମ୍ୟାନ୍ କ୍ୟାନ୍ ବି ଡ୍ରିଭେନ୍ ବାଇ ଦ ଗଡ୍ସ ଫୋର୍ସ। ମଣିଷର ଯେଉଁ ସୀମିତ ଶକ୍ତି ଅଛି, ଭଗବାନଙ୍କର ସେଇ ଅପରିମିତ ଅକଳନ୍ତି ଶକ୍ତି ଦ୍ୱାରା ପରିଚାଳିତ ହେବ। ଯଦି ଭଗବାନଙ୍କର ଶକ୍ତି ମଣିଷର ଶକ୍ତିକୁ ପରିଚାଳିତ କରିବେ, ଭଗବାନଙ୍କର ଜ୍ୟୋତି ଯଦି ମଣିଷର ମନକୁ ଆସିକରି ପରିପୂର୍ଣ୍ଣ କରିବା ଆରମ୍ଭ କରିବ, ତାହେଲେ କ'ଣ ହେବ? ଦେନ୍ ଇଜ୍ ଇଏ ମିରାକିଲ୍ ଡୁଇଂ ମିରାକିଲ୍ସ। ଭେରି କମନ୍, ଭେରି ସିମ୍ପଲ୍ ଜିନିଷ ଆପଣ ହେଇଯିବେ। ତେଣୁ କ'ଣ କରିବ? ଦେନ୍ ଇଜ୍ ଇଏ ମିରାକିଲ୍ ଡୁଇଂ ମିରାକିଲ୍ସ। ଆପଣ ଗୋଟିଏ ହେଇଯିବେ ମିରାକିଲ୍ କେନ୍ଦ୍ରବିନ୍ଦୁ, କରିଚାଲିବେ ଅନନ୍ତ କୋଟି ମିରାକିଲ୍। ଆପଣଙ୍କ ଭିତରୁ ମିରାକିଲ୍ ଗୁଡ଼ାକ ବାହାରିବା ଆରମ୍ଭ କରିବ। ଆପଣ ତାକୁ ଛାଡ଼ିକରି ନିଜେ ମିରାକିଲ୍ ହେଇକରି ମିରାକିଲ୍ କରିବା ବଦଳରେ ଆପଣ କ'ଣ କରୁଛନ୍ତି? କୋଉଠି କିଏ ବାବା ଯାଇକରି ମିରାକିଲ୍ କରୁଛନ୍ତି, ତାରି ଘର ପାଖରେ ଯାଇକରି ଆପଣ ଲାଇନ୍ ଲଗେଇବାର ବ୍ୟସ୍ତ। ଦେନ୍ ଇଜ୍ ଇଏ ମିରାକିଲ୍ ଡୁଇଂ ମିରାକିଲ୍ସ ଫର୍ ସୋ ଓନ୍ଲି କ୍ୟାନ୍ ହି ବି ନେଚର୍ସ କିଙ୍ଗ। ବର୍ତ୍ତମାନ ପ୍ରକୃତି ଦ୍ୱାରା ପରିଚାଳିତ ହେଉଛନ୍ତି। ଷ୍ଟିଲ୍ ଏ ଚାଇଲ୍ଡ ଇନ୍ ନେଚର୍ସ ମାଇଟି ହ୍ୟାଣ୍ଡସ୍। ଶକ୍ତି ଆପଣଙ୍କ ଭିତରେ ଅଛି, ଶକ୍ତି ଆପଣ ପାଠ ଆପଣ ଜାଣିଛନ୍ତି, ପରିଚାଳିତ କରୁଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବରେ ସଚେତିତ ଭାବରେ ହେଇଯିବେ, ନେଚରର କିଙ୍ଗ ହେଇଯିବେ, ନେଚରର ଲର୍ଡ ହେଇଯିବେ, ମିରାକିଲ୍ ହେଇକରି ମିରାକିଲ୍ କରିବେ, କ'ଣ କରିବେ? ଓମ୍ନିପୋଟେଣ୍ଟ ଆଉ ନଗଲ ସିଂ ହେଇପାରିବେ। ଯଦି ସବୁଯାକ ହେବେ, ଆପଣ ଜାଣିଛନ୍ତି ଶକ୍ତି ଆପଣଙ୍କ ଭିତରେ ଅଛି, କିନ୍ତୁ କସ୍ତୁରୀ ମୃଗର ନାଭିରୁ ବାସ୍ନା ବାଜିଲେ ସିଏ ଯେମିତି ବୁଲି ବୁଲିକରି ଚାରିପଟେ ଖୋଜୁଛି, ଆପଣ ସେମିତି ଖୋଜୁଛନ୍ତି କାହିଁକି? ସେଗୁଡ଼ାକୁ ନିଜେ ଜାଣନ୍ତୁ, ମୃଗର ଯେମିତି ନାଭିରୁ ବାହାରୁଛି, ତେଣୁ ମୋରି ନାଭି ଭିତରେ ଅଛି, ମୋତେ ସେ ନାଭି ଭିତରକୁ ଯିବାକୁ ପଡ଼ିବ, ଆବିଷ୍କାର କରିବାକୁ ପଡ଼ିବ, ଭିତରକୁ ଜାଣିବ। ଯଦି ଏତିକି ମୁଁ ଜାଣିଯିବି, ଏତିକି ଯଦି ବୁଝିଯିବି, ତାହେଲେ ବୋଧ ହୁଏ ଆଉ ଅବୁଝା ରହିଲା ପରି କିଛି ନଥିବ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ମୁଁ କେବଳ ସବୁ ଜାଣିଛି, କୁଦଡ଼ା ମାଡ଼େ ଯେତେ କୋଡ଼େ ଯେତେ, ଏହିଭଳି ନ୍ୟାୟରେ ମୁଁ ବର୍ତ୍ତମାନ ପଡ଼ିକିରି ରହୁଛି। ଛୋଟିଆ କଥାଟାଏ ମଧ୍ୟ ମନେ ପଡ଼େ, ଆପଣମାନେ ଜାଣିଥିବେ, ଗୋଟେ ଥର ଗୋଟେ ଗୁରୁ ଯାଇକରି ବସିଛନ୍ତି, ସୁନ୍ଦର ଭାବରେ ଗୁରୁ ଯାଇକରି ବସିଛନ୍ତି। ଶିଷ୍ୟ ଆସିକରି ପହଞ୍ଚିଲା, କହିଲା ଗୁରୁଦେବ ମହାଭାଗ ନମସ୍କାର କରିଦେଲା। ନା କ'ଣ? ଅମୁକ ଲୋକଟିଏ ଆସିଛନ୍ତି ଆଶ୍ରମକୁ, ଗାଈଟିଏ ଦାନ କରିବେ। ଗୁରୁ ତାକୁ ଟିକେ ଅନେଇଲେ, ମୁର୍କି ହସିଦେଲେ, କହିଲେ ହଉ ଯା, ଭଲ ହେଲା, ସବୁ ଭଲ ହେଲା, ତୁମମାନଙ୍କୁ ଅନ୍ତତଃ କ୍ଷୀର ଟିକେ ଖାଇବାକୁ ମିଳିବ, ଯାଅ ଆନନ୍ଦରେ ରୁହ। ଚାଲିଗଲା ଶିଷ୍ୟ, କିଛି ଦିନ ଚାଲିଗଲା। ଗୁରୁ ସେଇଠି ବସିଛନ୍ତି, ସେଇ ସନ୍ଧ୍ୟାବେଳ ଶିଷ୍ୟ ଆସି ପଚାରୁଛନ୍ତି ମହାଭାଗ ନା କ'ଣ? ଲୋକଟି ଯେ ଗାଈଟି ଦାନ କରିଥିଲା, ସିଏ ସେ ଗାଈଟିକୁ ନେଇକିରି ଫେରେଇଗଲା, ଫେରେଇ ନେଇଗଲା। ଗୁରୁ କହିଲେ ହଁ ଠିକ ହେଲା, ବହୁତ ଭଲ ହେଲା, କାରଣ ତୁମେ ଯୋଉ ଗୋବର ଉଠେଇବାର ଯୋଉ ଜଞ୍ଜାଳ ଥିଲା, ସେଥିରୁ ତ ମୁକ୍ତି ମିଳିଗଲା। ସେଇ ଗୁରୁ, ସେଇ ଶିଷ୍ୟ, ସେଇ ଗାଈ ଆସିଥିଲା, ଯାଅ କ୍ଷୀର ଖାଅ ଆନନ୍ଦରେ ରୁହ। ଗାଈ ନେଇଗଲା, କିଛି ଦୁଃଖ କରିବାର ନାହିଁ, ଗୋବର ଗୋଟଉଥିଲ, ପରିଶ୍ରମ କରୁଥିଲ, ସିଏ ତ ଅନ୍ତ ଚାଲିଗଲା, ଚାଲନ୍ତୁ। ତେଣୁ ସେଇଭଳିଆ କହୁଛନ୍ତି। ତାପରେ ଏଇ କଥା କହିସାରିକରି ଗୁରୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ପରିସ୍ଥିତି ବଦଳିଗଲେ, ପରିସ୍ଥିତିର ବଦଳିଯିବା ସଙ୍ଗେ ସଙ୍ଗେ ନିଜର ମନର ସ୍ଥିତିକୁ ବଦଳେଇ ଦିଅ। ଆସିଥିଲା, ମନର ସ୍ଥିତି ଥିଲା, ଚାଲିଗଲା, ମନର ସ୍ଥିତିକୁ ବଦଳେଇ ଦିଅ। ପରିସ୍ଥିତି ସହିତ, ପରିସ୍ଥିତି ନିଜର ମନସ୍ଥିତିକୁ ବଦଳେଇ ଦିଅ, ବାସ୍ ଦୁଃଖ ସୁଖରେ ବଦଳିଯିବ। ଆଉ ମନେ ରଖିବା ଦରକାର, ସୁଖ ଆଉ ଦୁଃଖ ହେଉଛି ମନର ଗୋଟେ ସମୀକରଣ ବା ଇକ୍ୱେସନ୍, ଆ ଭିତ୍ତିକ ଅନ୍ୟ କିଛି ନାହିଁ। ତେଣୁ ଚିନ୍ତା କରି ଦେଖିବା ଦରକାର କ'ଣ ଆସୁଛି କ'ଣ ନାହିଁ। ତେଣୁ ପରିସ୍ଥିତିକୁ ବଦଳେଇବାକୁ ଚେଷ୍ଟା କରନ୍ତୁ, ନିଜର ନିୟତି ବଦଳିବା ଆରମ୍ଭ କରିବ। ଯଦି ନ ବଦଳେଇ ପାରିବା, ତାହେଲେ ଅନେକ ଅବତାର ମଧ୍ୟ ଆସିଲେ କିଛି ବଦଳେଇବାକୁ ଚେଷ୍ଟା କରିବେନି, ଯଦି ନିଜେ ଯଦି ମୁଁ ନ ବଦଳିବାକୁ ଚେଷ୍ଟା। ତେଣୁ ପଢ଼ିବା, ବୁଝିବା, ଜାଣିବା ଗୋଟେ ଜିନିଷ, ଶିଖିବା ଆଉ ଗୋଟେ ଜିନିଷ, କାମରେ ଲଗେଇବା ଆଉ ଗୋଟେ ଜିନିଷ, ହେଇ ଉଠିବା ପଢ଼ିବାର ପ୍ରୟାସ କରିବାର କିଛି ନାହିଁ। ଯଦି ଗୋଟିଏ ଲୋକ ବିଷୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯଦି ଇଭିନ୍ ଇଫ୍ ଦ ଷ୍ଟ୍ରଗଲିଂ ୱାର୍ଲଡ ଇଜ୍ ଲେଫ୍ଟ ଆଉଟସାଇଡ୍, ୱାନ୍ ମ୍ୟାନ୍ସ ପରଫେକ୍ସନ୍ ଷ୍ଟିଲ୍ କ୍ୟାନ୍ ସେଭ୍ ଦ ୱାର୍ଲ୍ଡ। ଆପଣମାନଙ୍କ ଭିତରେ ଯଦି ଜଣଙ୍କ ଭିତରେ ସେଇ ପୂର୍ଣ୍ଣତା ଆସିଯାଏ, ତେବେ ମଧ୍ୟ ପୃଥିବୀକୁ ବଦଳେଇବାକୁ ଯଥେଷ୍ଟ। କିନ୍ତୁ ଯଦି ପୃଥିବୀଟା ଯଦି ବଦଳି ପାରୁନାହିଁ, ପୃଥିବୀଟା ଯଦି ଅରକ୍ଷିତ ହେଇକରି ପଡ଼ିଯାଇଛି, ପୃଥିବୀ ଯଦି ଅସହାୟ ହେଇକରି ପଡ଼ିଯାଇଛି, ଲୋକ ଗୁଡାକ ଯେମିତି ପାଣି ଭଳି ଭାସିକରି ଚାଲି ଯାଉଛନ୍ତି, ମୃତ୍ୟୁ ମୁଖରେ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି, କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ।
ତେଣୁ ଚିନ୍ତା କରି ଦେଖନ୍ତୁ, କୌଣସି ଜାଗାରେ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମଟା କୁଆଡେ ବାହାରକୁ ଖୋଜିବାକୁ ଯିବା ଦରକାର ନାହିଁ, ସେଇ ପ୍ରୋବ୍ଲେମ ମୋ ଏରି ଭିତରେ ରହିଛି। କାରଣ ମୁଁ ଯଦି ବଦଳି ଯାଇଥାନ୍ତି, ଅନ୍ତତଃ ପରିବାର ବଦଳିଥାନ୍ତା, ଗାଁ ବଦଳି ଯାଆନ୍ତା, ରାଜ୍ୟ ବଦଳି ଯାଇଥାନ୍ତା, ଏବଂ ଭାରତ ବଦଳି ଯାଇଥାନ୍ତା, ଏବଂ ପୃଥିବୀ ବଦଳିଥାନ୍ତା। ଯଦି କେହି ବଦଳେନି, ସିଏ ବଦଳେଇବ, ଇଏ ବଦଳେଇବ, ଇଏ ବଦଳେଇବ, ସିଏ ବଦଳେଇବ ନାହିଁ, ମୁଁ ତ ନିଜେ ବଦଳି ପାରିନି, ତେଣୁ ବଦଳେଇବା କଥା କାହାକୁ ଚିନ୍ତା କରିବି। ରାଜା କହିଦେଇଗଲେ, ଗୋଟିଏ କ୍ଷୀର କରିବା, କ୍ଷୀର ପୁଷ୍କରିଣୀ କରିବା, ପୁଷ୍କରିଣୀ କରିବା, କ୍ଷୀରରେ ଥିବ। ସମସ୍ତେ ହଁ ମାରିଲେ। ସକାଳୁ ସକାଳୁ ଯାଇକିରି ପହଞ୍ଚିଲା ବେଳକୁ ସମସ୍ତେ ଆସି ଯଦି କ୍ଷୀର ଢାଳି ଦେବ, ଗୋଟିଏ ବେଶୀ ନୁହେଁ, ମାତ୍ର ଗୋଟିଏ ଗୋଟିଏ ଗଡୁ, ଗୋଟିଏ ଗୋଟିଏ ଗ୍ଲାସ ଢାଳିଲେ ଏ ଯୋଉ ବିରାଟ ପୋଖରୀଟା ହେବ, କେବଳ କ୍ଷୀର ପୋଖରୀ ହେଇଯିବ, କ୍ଷୀର ଦଧି ଦଧି କ୍ଷୀରରେ ପରିପୂର୍ଣ୍ଣ ହେଇଯିବ। ସକାଳେ ସମସ୍ତେ ହଁ ମାରି ଦେଇଗଲେ, କିନ୍ତୁ ସକାଳେ ଦେଖିଲା ବେଳକୁ ଯଥା ପୂର୍ବମ ତଥା ପରମ। ଆରେ ହେଲା କ'ଣ ନା, ସମସ୍ତେ ଭାବିଛନ୍ତି ସିଏ ତ ନେଇକିରି କ୍ଷୀର ଢାଳିବେ, ମୁଁ ଯଦି ଗୋଟାଏ ଗ୍ଲାସ ଯଦି ପାଣି ଢାଳିଦେବି କ୍ଷତି ହେଇଯିବ, କାରଣ ଜଣା ପଡ଼ିବ ନାହିଁ। ତେଣୁ ଏଇ କଥା ଯଦି ଜଣେ ଦୁଇ ଜଣ ପାଞ୍ଚ ଜଣ ଭାବିଥାନ୍ତେ, ତାହେଲେ ଅନ୍ତତଃ ଅଲଗା କଥା ହେଇଥାନ୍ତା। ପୁରା କ୍ଷୀର ନହେଲେ ବି ଅନ୍ତତଃ ଟିକେ ଧଳା ଧଳା ଦେଖାଯାଇଥାନ୍ତା। କିନ୍ତୁ ସମସ୍ତେ ଯଦି ନ ହବାର ପ୍ରୟାସ କରିବେ, ଠକିବାର ପ୍ରୟାସ କରିବେ, ଏଇଭଳି ଚିନ୍ତା କରି ଦେଖନ୍ତୁ, ମୂଳରୁ କ୍ଷୀର ପ୍ରଶ୍ନ ନାହିଁ, କେବଳ ସେଇ ପାଣି, କଲର୍ଲେସ୍, ଅର୍ଡର୍ଲେସ୍, ଟେଷ୍ଟଲେସ୍। ତେଣୁ ଅନ୍ତତଃ ସେଇ ଚିନ୍ତା ଚେତନାରୁ ବାହାରି ଯିବା, ନିଜକୁ ବୁଝିବା, ନିଜକୁ ଜାଣିବା, ନିଜକୁ ବଢ଼େଇବା, ନିଜକୁ ବୁଝେଇବା ଏବଂ ହବା ପାଇଁ ପ୍ରୟାସ କରିବା, ତାପରେ ପୁଣି ଆସିବା। କ'ଣ କରୁଛନ୍ତି, ଦ ଗ୍ରେଟ୍ ୱାର୍ଲଡ ରିଦିମ୍ସ ୱେୟାର ହାର୍ଟ ବିଟ୍ସ ଅଫ୍ ଦ ୱାନ୍ ସୋଲ। ତାଙ୍କରି ହୃତ୍ସ୍ପନ୍ଦନ, ଯାହାକି ଗ୍ରେଟ୍ ୱାର୍ଲଡ ରିଦିମ୍ସ, ଏଇଗୁଡ଼ା କ'ଣ କରୁଛି ନା, ଚାରିପଟେ ପୃଥିବୀରେ ପ୍ରତିଫାରିତ ରହୁଛି। ଟୁ ଫିଲ୍ ୱାଜ୍ ଏ ଫେମ୍ ଡିସ୍କଭରି ଅଫ୍ ଗଡ୍। ତାଙ୍କର ଯୋଉ ଅନୁଭୂତି, କେମିତି କ'ଣ କରିବେ ନା, ଫେମ୍ ଡିସ୍କଭରି ଅଫ୍ ଗଡ୍, ଗଡ୍ ଇଜ୍ ଏଭ୍ରିୱେୟାର, ଭଗବାନଙ୍କର ସେଇ ଗୋଟେ ଜିନିଷ, ଭଗବାନ ସବୁଆଡ଼େ। ସେଇ ଯୋଉ ଫ୍ଲେମ୍ ଡିସ୍କଭରି ଅଫ୍ ଗଡ୍, ଡିସ୍କଭରି ତ ଡିସ୍କଭରି, ତା ପୂର୍ବରୁ ଲଗେଇଲେ ଫ୍ଲେମ୍ ଡିସ୍କଭରି ଅଫ୍ ଗଡ୍, ଭଗବାନ ସବୁଆଡ଼େ ଅଛନ୍ତି, ସନ୍ଦେହ କରିବା, ଫ୍ଲେମ୍ ଡିସ୍କଭରି ଅଫ୍ ଦ ଗଡ୍। ସେଇ ଚେତନାରେ କାୟ ମନ ବାକ୍ୟରେ କେବଳ ଗୋଟିଏ ଜିନିଷ ସତ୍ୟ, ମୁଁ ତାରି ଭିତରେ ମିଶିଯିବି, ଫ୍ଲେମ୍ ଡିସ୍କଭରି ଅଫ୍ ଦ ଗଡ୍। ଅଲ୍ ମାଇଣ୍ଡ ଏ ସିଙ୍ଗିଲ୍ ହାର୍ପ ଅଫ୍ ମେନି ଥିଙ୍ଗ୍। ଚିନ୍ତା କରି ଦେଖନ୍ତୁ, ଏ ମନ ମୋ ମନ, ଏ ମନ ତୋ ମନ, ଏଇଭଳି ଗୀତ ଶୁଣି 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 ଆପଣମାନେ ଥକି ପଡ଼ିଲେଣି, ମନକୁ ଗାଳି ଦେଇ ଦେଇକରି ଆପଣ କ୍ଲାନ୍ତ ହେଇଯାଇ ସାରିଲେଣି, କିନ୍ତୁ ମନର ସେଇ ବେଢି ଭିତରୁ ବାହାରିବାକୁ ରାଜି ନୁହଁ, ସେ ମନକୁ ଛାଡ଼ିବାକୁ ରାଜି ନୁହଁ। ଏଠି କହୁଛନ୍ତି, ଅଲ୍ ମାଇଣ୍ଡ ୱାଜ୍ ଏ ସିଙ୍ଗିଲ୍ ହାର୍ପ ଅଫ୍ ମେନି ଥିଙ୍ଗ୍ସ। ଯେମିତି ଆପଣ ଯେତେବେଳେ ବୀଣା ବଜେଇବା ଆରମ୍ଭ କରିଥିବେ, ଅନେକ ଝଙ୍କାର, ଅନେକ ତୁଣୀର ସେ ଯୋଉ ଶବ୍ଦ ଅଛି ତା ଦେହରେ ବଜେଇ ଚାଲିଥିବେ, ସେ ଯୋଉ ଟାଣ ଷ୍ଟ୍ରିଙ୍ଗସ୍। ଅଲ୍ ମାଇଣ୍ଡ ୱାଜ୍ ଏ ସିଙ୍ଗିଲ୍ ହାର୍ପ ଅଫ୍ ମେନି ଷ୍ଟ୍ରିଙ୍ଗସ୍, ଅନେକ ଷ୍ଟ୍ରିଙ୍ଗସ୍ ଭିତରୁ ହିଁ ହେଉଛି ଗୋଟିଏ। ଅଲ୍ ଲାଇଫ୍ ଏ ସଙ୍ଗ୍ ଅଫ୍ ମେନି ମିଟିଂ ଲାଇଫ୍, ଅଲ୍ ଲାଇଫ୍ ହେଉଛି କ'ଣ ନା, ସଙ୍ଗ୍ ଅଫ୍ ଦ ମେନି ମିଟିଂ ଲାଇଫ୍, ଅନେକ ମିଟିଂ ଲାଇଫ୍ସର ଇଏ ହେଉଛି ମାତ୍ର ଏକ, ଏ ସିଙ୍ଗିଲ୍ ଏ ସଙ୍ଗ୍। ସେ ଯୋଉ ଷ୍ଟ୍ରିଙ୍ଗ ଯେତେବେଳେ ହେଉଛି, ହାର୍ପ ଷ୍ଟ୍ରିଙ୍ଗ କଥା ଯେତେବେଳେ ଶୁଣିଛନ୍ତି, ତା ଭିତରୁ ଯୋଉ ମେଲୋଡି, ଯୋଉ ଗୀତ ଆସିବ, ସଙ୍ଗ୍ ଅଫ୍ ମେନି ମିଟିଂ ଲାଇଫ୍, ଫର୍ ଦ ୱାର୍ଲ୍ଡ ୱି ଆର୍ ମେନି ବଟ୍ ଦ ସେଲ୍ଫ ୱାଜ୍ ୱାନ୍। ଅସଂଖ୍ୟ କୋଟି ପୃଥିବୀ ଦେଖିଛୁ, ଆପଣ କହିବେ କ'ଣ କାହିଁକି, ମୁଁ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ପୃଥିବୀ ଦେଖିଛି, ଆଉ ତ ଦ୍ୱିତୀୟ ପୃଥିବୀ କଥା ଚିନ୍ତା କରିନି, ଆଉ ମଙ୍ଗଳ ଗ୍ରହରେ ଜାଗା କିଣିବା ପାଇଁ ଲୋକ ଚାହୁଁଛନ୍ତି, କିଏ କିଣିଲାଣି, ବହୁ କିଏ କିଣିଛି, ସେ କ'ଣ ମରିଛି ନା ବଞ୍ଚିଛି ନା କ'ଣ କରିଛି। ଅଲ୍ ୱାର୍ଲ୍ଡ ୱେୟାର ମେନି ବଟ୍ ଦ ଫର୍ ଦ ୱାର୍ଲ୍ଡ ୱେୟାର ମେନି ବଟ୍ ଦ ସେଲ୍ଫ ସେଲ୍ଫ ୱାଜ୍ ୱାନ୍। ତାରି ଭିତରେ କହୁଛନ୍ତି ଇଣ୍ଡିଭିଜୁଆଲ ଲାଇଫ୍ ସେଥିରେ ଜଏନ୍ କରିଦେଉଛି ସେଇ ଅନନ୍ତ କୋଟି ଇଏ ଭିତରେ। ତେଣୁ ପଢ଼ିବାକୁ ଚେଷ୍ଟା କରିବା ଟିକେ, ଦ ଗ୍ରେଟ୍ ୱାର୍ଲ୍ଡ ରିଦିମ୍ସ ୱେୟାର ହାର୍ଟ ବିଟ୍ସ ଅଫ୍ ୱାନ୍ ସୋଲ୍। ଟୁ ଫିଲ୍ ୱାଜ୍ ଏ ଫ୍ଲେମ୍ ଡିସ୍କଭରି ଅଫ୍ ଗଡ୍, ଅଲ୍ ମାଇଣ୍ଡ ୱାଜ୍ ଏ ସିଙ୍ଗିଲ୍ ହାର୍ପ ଅଫ୍ ମେନି ଥିଙ୍ଗ୍ସ, ଅଲ୍ ଲାଇଫ୍ ଏ ସଙ୍ଗ୍ ଅଫ୍ ମେନି ମିଟିଂ ଲାଇଫ୍, ଫର୍ ୱାର୍ଲ୍ଡ ୱେୟାର ମେନି ବଟ୍ ଦ ସେଲ୍ଫ ୱାଜ୍ ୱାନ୍। ତେଣୁ କହୁଛନ୍ତି କ'ଣ, ଦ ରିଦିମ୍ ଅଫ୍ ଦ ମେନି ୱାର୍ଲ୍ଡ ୱେୟାର ରିଅଲାଇଜଡ୍ ଟୁ ବି ହାର୍ଟ ବିଟ୍ସ ଅଫ୍ ଦ ୱାନ୍ ଇନ୍ଡ୍ୱେଲିଂ ସୋଲ୍। ଯୋଉ ସ୍ପନ୍ଦନ ଚାରିଆଡ଼େ ଆପଣ ଯୋଉ ସ୍ପନ୍ଦନ ଦେଖୁଛନ୍ତି, ସବୁଆଡ଼େ ଯାହା ଦେଖୁଛନ୍ତି, ସେଇ ଯୋଉ ଏକ ଅଦ୍ୱିତୀୟ ଇନ୍ଡ୍ୱେଲିଂ ସୋଲ୍ର ଇଏ ହେଉଛି କ'ଣ, ହାର୍ଟ ବିଟ୍ସ, ତାର ହେଉଛି ସ୍ପନ୍ଦନ। ଟୁ ଫିଲ୍ ଇଜ୍ ଟୁ ଗଡ୍ ଡିସ୍କଭର ଗଡ୍ ଏଭ୍ରିୱେୟାର। ଅନୁଭୂତି କ'ଣ, ଯଦି ଆପଣଙ୍କର କହିବେ ଏଇ ଯୋଉ ଫିଲିଂ ଅଛି ମୁଁ, ତା ଦେହରେ କ'ଣ ହବ ନା, ଫ୍ଲେମ୍ ଡିସ୍କଭରି, ସବୁଆଡ଼େ ଭଗବାନ, ସବୁଆଡ଼େ ଭଗବାନ ମାନେ କ'ଣ ହବ, ଆପଣ କହିବେ ନାଇଁ ମୁଁ କେବଳ ଟାଉନରେ ରହିବି, ଭିତରକୁ ଯିବିନି, କାଦୁଅ ରହିବନି, ସେ ଜଙ୍ଗଲ ଭିତରକୁ ଯିବି ନାହିଁ, ସେ ପାହାଡ଼ ଭିତରେ ରହିବି ନାହିଁ, ସେ କାଦୁଅ ମାଦୁଅ ହେଇଛି ସେତିକି ଯିବନି, ଗଡ୍ ଇଜ୍ ଏଭ୍ରିୱେୟାର। ଟୁ ଫିଲ୍ ଇଜ୍ ଟୁ ଡିସ୍କଭର ଗଡ୍ ଏଭ୍ରିୱେୟାର, ଅଲ୍ ମାଇଣ୍ଡ ଇଜ୍ ୱାନ୍, ସମସ୍ତଙ୍କ ମନ ହେଉଛି ଏକ। ଯଦି ସମସ୍ତଙ୍କର ମନ ହେଉଛି ଏକ, ତାହେଲେ ମୋର ଝଗଡ଼ା ହେଉଛି କାହିଁକି, ମୁଁ ତା ପାଖରେ ବସିପାରୁନି କାହିଁକି। ଦ ଇଣ୍ଡିଭିଜୁଆଲ ଫର୍ମେସନ ବିଙ୍ଗ ଲାଇକ୍ ମେନି ଷ୍ଟ୍ରିଙ୍ଗସ୍ ଅଫ୍ ୱାନ୍ ହାର୍ଟ, ଇଣ୍ଡିଭିଜୁଆଲ ଫର୍ମେସନ ଯୋଉ ହେଇଛି, ବିଙ୍ଗ
ଲାଇକ୍ ମେନି ଷ୍ଟ୍ରିଙ୍ଗସ୍ ଅଫ୍ ଦ ୱାନ୍ ହାର୍ପ, ଗୋଟିଏ ବୀଣାର ଯେମିତି ଅନେକ କ୍ଷୀୟ ଥାଏ, ସେ ଯୋଉ ଇଏ ଥାଏ ଠିକ୍ ସେଇଭଳିଆ। ଅଲ୍ ଲାଇଫ୍ ଇଜ୍ ଏ କୋରସ୍ ଅଫ୍ ଜୟ, ଆନନ୍ଦର ଗୋଟିଏ ହେଉଛି ମଧୁ ମନ୍ଥନ, ମଧୁ ସ୍ୱର, ଇନ୍ ହୁଇଚ୍ ଇଣ୍ଡିଭିଜୁଆଲ୍ ଲାଇଫ୍ ଜଏନ୍। ସେଇ ଯୋଉ ବିରାଟ ଯୋଉ ଗ୍ରୁପ୍ ଲାଇଫ୍ ଭିତରେ, ତାରି ଭିତରେ ଏଇ ଯୋଉ ଇଣ୍ଡିଭିଜୁଆଲ୍ ଲାଇଫ୍ ଆମର ଜୀବନ ଯାଇକରି ତାରି ଭିତରେ କ'ଣ କରୁଛି ନା ମିଶି ଯାଉଛି। ତାପରେ କହୁଛନ୍ତି ନ୍ୟୁ କ୍ରିଏସନ୍ର କଥା ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି। ଦିସ୍ ନଲେଜ୍ ୱାଜ୍ ନାଉ ମେଡ୍ ଏ କସ୍ମସ୍ ସିଟ୍, ଗଡ୍ ଇଜ୍ ଏଭ୍ରିହ୍ୱେୟାର୍, ମେନି ଥିଙ୍ଗ୍ସ, ଅଲ୍ ଲାଇଫ୍, ଏ ଲାଇଫ୍, ଏଇସବୁ ଯୋଉ ଜିନିଷ ଆପଣ ବର୍ତ୍ତମାନ ଏପର୍ଯ୍ୟନ୍ତ ପଢ଼ିଲେଣି, ଏହାକୁ ସବୁ ପଢ଼ି ସାରିଲା ପରେ ଯେତେବେଳେ ହୃଦୟକୁ ଯିବେ ତର୍ଜମା କରିବେ, କହୁଛନ୍ତି ତର୍ଜମା କଲେ କେମିତି କ'ଣ ତର୍ଜମା କରିବା, ହେଲେ ସାଙ୍ଗେ ସାଙ୍ଗେ କଲେ ନାହିଁ, ସାଙ୍ଗେ ସାଙ୍ଗେ ତର୍ଜମା କଲେ ନିଦ ଆସିଯିବ। ଯେମିତି କ'ଣ କରିଲେ ମଣିଷ ଖାଇଦେଇ ସାରିଲା ପରେ ଗୋଟେ ଜୋରି କରି ଖାଇଦେବ, ତାପରେ ଫଟକି ଶୋଇପଡ଼ିବ। କିନ୍ତୁ ଯେତେବେଳେ ଗାଈଟା ଖାଇକରି ଆସେ ଦିନ ସାରା ବୁଲି ବୁଲି ଖାଇଥିବ, କିନ୍ତୁ ଆମେ କ'ଣ କରୁ ଗାଈଟାକୁ ବସିକରି ଗାଳି ଦଉଥିବୁ, ହେ ତୁ କ'ଣ କଲା, ଏଇଟା ସବୁବେଳେ ବୁଲି ବୁଲିକରି ଖାଉଛି ଆର ତାର, କହିଲେ ନାଇଁ ସେ କ'ଣ କରେ ନା ଦିନ ସାରା ବୁଲିକରି ଖାଇବ, ଖାଇ ସାରିଲା ପରେ କ'ଣ କରିବ ନା ଶୋଇଲା ବେଳେ ବସି ତାକୁ ପାକୁଳି କରିବ। ପାକୁଳି କରିବାର କାରଣ ଡାଇଜେସନ କରିବ, କୋଉଟା ରହିବ କୋଉଟାକୁ ବାହାରିଯିବ। ଠିକ ସେଇଭଳିଆ ଅବସ୍ଥା ସୋଲର ମଧ୍ୟ, ଜନ୍ମ ସାରା ଯେତେ ଏକ୍ସପିରିଏନ୍ସ ନେଇଥିବ, ସବୁ ଯାକ ଯୋଉ ଚାଲିଗଲା ପରେ ଯୋଉ ରିବାର୍ଥ ପୂର୍ବରୁ ତାକୁ ବସିକରି ପାକୁଳି କରିବା ଆରମ୍ଭ କରିବ। ତେଣୁ ତାକୁ ପାକୁଳି କରିସାରିଲା ପରେ କ'ଣ କରିବ ନା କୋଉ ଗୁଡ଼ାକ ରଖିବ ଆର ଜନ୍ମ ପାଇଁ, କାହାକୁ ଫୋପାଡ଼ି ଦେବ ସେତେବେଳେ ଚିନ୍ତା କରିବା ଆରମ୍ଭ କରିବ। ଠିକ ସେଇଭଳିଆ ଅବସ୍ଥା ଦିସ୍ ନଲେଜ୍ ନାଉ ୱାଜ୍ ନାଉ ମେଡ୍ ଏ କସ୍ମସ୍ ସିଡ୍, ଏଇ ଯୋଉ ନଲେଜ୍ ଗୁଡାକୁ ଆପଣ ଏପର୍ଯ୍ୟନ୍ତ ଯାହା ପଢ଼ିଲେଣି ସେ ଆକୁ କହୁଛନ୍ତି ଗୋଟେ ସିଡ୍। ସିଡ୍ କାହାର ନା କସ୍ମସ୍ ସିଡ୍, ଗୋଟେ ଜଗତର ଗୋଟିଏ ୱାଜ୍ ନାଉ ମେଡ୍ ଏ କସ୍ମସ୍ ସିଡ୍, ସିଡ୍ ଅଫ୍ ଦ କସ୍ମସ୍, ଗୋଟେ ମଞ୍ଜି ହେଲା ଦିସ୍ ସିଡ୍। ଏ ଯେତେ ଗୁଡାକ ଯାହା ଜାଣିଥିଲେ ସବୁ ଯାଙ୍କରୁ ଯୋଉ ପେନ୍ଥା କରିକି ତାରି ଭିତରେ ଯୋଉ ମୂଳ ତତ୍ତ୍ୱ ବାହାରିଛନ୍ତି, ତାର ଯୋଉ ସାର ତତ୍ତ୍ୱ ପାଇଲେ, ଦିସ୍ ସିଡ୍ ୱାଜ୍ କେସ୍ଡ ଇନ୍ ଦ ସେଫ୍ଟି ଅଫ୍ ଦ ଲାଇଟ୍। କେସ୍ଡ କେସ୍ଡ ମାନେ ରଖିଛନ୍ତି, ଗୋଡ଼ାଇକି ରଖିବେ କୋଉଠି, ଇନ୍ ଦ ସେଫ୍ଟି। ଆପଣ କହିଲେ ନା ଗୋଟେ ମଞ୍ଜି ରଖିଥା, ଆର ବର୍ଷକୁ ଗଜା ହବ, ତାକୁ ରଖିବା ସିଜିନ୍ ହେଲେ ବାହାରୁ ଆଣିଛି ମଞ୍ଜିଟା ପକେଇଦେବା। ଆପଣ କହିଲେ ହଁ ନେଇ ରଖିଥିବି, ତାକୁ ନେଇକି ରଖିଦେଲେ କୋଉଠି ଗୋଟା ପକେଇଦେଲେ ମନେ ନାହିଁ, ଝକାଳ ତାପରେ ବର୍ଷେ ଫେରେ ମନେ ପଡ଼ିଲା ବର୍ଷା ଦିନ ଆସିଲାଣି, ଦିଅ ସେ ଫଳଟା ନା ତାକୁ ମୁଁ କ'ଣ ଜାଣି ତାକୁ କୋଉଠି ରଖିବି। ତେଣୁ ଚିନ୍ତା କରି ଦେଖନ୍ତୁ, ଫୁଲି ଯିବା ଭୁଲା ମନ, ଏ ମନ ମୋ ମନ, ଏ ମନ ତୋ ମନ, ତେଣୁ ଏ ମନ ତୋ ମନ ସେ ମନ ପାଇଁ କେତେ କଥା ହଉ, ଏସବୁ ଯୋଉ ଗୀତ ସବୁ ଆପଣ ମାନେ ସବୁ ବିରାଟ ବିରାଟ ଜିନିଷ ପଢ଼ିଛନ୍ତି। ତେଣୁ କହୁଛନ୍ତି ଦିସ୍ ସିଡ୍, ଏଇ ଯୋଉ ନଲେଜ୍ ନେଲେ, ସେ ନଲେଜ୍ କୁ କ'ଣ କଲେ ନା ଗୋଟିଏ ସିଡ୍, କସ୍ମସ୍ ର ସିଡ୍ କରିଦେଲେ, ଅର୍ଡିନାରୀ ନାହିଁ, ସିଡ୍ ଅଫ୍ ଦ କସ୍ମସ୍। ସେଇ ଯୋଉ ସିଡ୍ଟା ହେଲା, ଯୋଉ ଆଇଡିଆରୁ ଯୋଉ ସିଡ୍ ଫର୍ମେସନ୍ ହେଇଛି, ତାକୁ ରହୁଛନ୍ତି କେସ୍ଟ। କେସ୍ଟ ମାନେ ଭଲ ଭାବରେ ସାହିତ୍ୟ ରଖୁଛନ୍ତି, ଏନ୍ କେସ୍ କେସ୍ କରି ରଖିଛନ୍ତି, କେସ୍ଟ ଇନ୍ ଦ ସେଫ୍ଟି ଅଫ୍ ଦ ଲାଇଟ୍, ସେଇ ଯୋଉ ଅନନ୍ତ ଜ୍ୟୋତି ପରାଜ୍ୟୋତିର ସେଫ୍ଟି ଭିତରେ ତାକୁ କ'ଣ କରିଲେ ନା ରଖିଲେ। କାହିଁକି ରଖିଲେ ନା ଆର ଜନ୍ମକୁ ଯିବ, ଏ ଜନ୍ମରେ ଯୋଉ ଏକ୍ସପିରିଏନ୍ସ ଗୁଡ଼ାକ ନେଇଥିଲେ କ'ଣ ହବ ନା ତାକୁ ତ ଭୁଲି ଯାଇଛି, ଆଉ ସେଟା ସବୁ ମନେ ନାହିଁ। କହିଲେ ନାଇଁ ଆର ଜନ୍ମକୁ ନେବାକୁ ପଡ଼ିବ, ମନ ସିନା ଭୁଲିଗଲା, ପ୍ରାଣ ସିନା ତାର ଏନ୍ଜୟ କରିଦେବା ଯାହା ଯେମିତି କଲା, ଶରୀର ସିନା ତାର ଯେମିତି ଯାହା ଯେମିତି ରହିବା କଥା ରହିଲା, କିନ୍ତୁ ଏଟା ରହିଛି କ'ଣ ନା ସୋଲ କଥା, ଭୁଲି ଯିବନି, ଖାଇଦେବନି, ହଜିଯିବନି, କି ମାନେ କହିବନି ଯେ ବିସ୍ମରିତ ହେଇଯାଇଛି ସୋଲ। ସେଫ୍ଟି ଅଫ୍ ଦ ସ୍ପିରିଟ୍ ସେ କ'ଣ କରି ଲାଇଟ୍ ତା ଦେହରେ ରଖାଗଲା, ଇଟ୍ ନିଡେଡ୍ ନଟ୍ ଦ ସିଡ୍ ଅଫ୍ ଇଗ୍ନୋରାନ୍ସ, ଯୋଉଠି ରଖାଗଲା। କାହିଁକି କହୁଛନ୍ତି ଏଟା ତମକୁ ଯେ ମଞ୍ଜିଟା ଦେଇଥିଲି, ଯେ ମଞ୍ଜି କୋଉଠି ନା ମୋର କ'ଣ ମନେ ଅଛି, ମୁଣ୍ଡ ରକ୍ତ ଚାଉଳ ଚବଉଥିବେ, ନଖ ଆଙ୍ଗୁଠିକୁ ସବୁ ହାତକୁ ଯେମିତି ମୋଡ଼ା ମୋଡ଼ା କରୁଥିବେ, କଟମଟା କରୁଥିବେ, ଆଖି ଲାଲ ଲାଲ ହେଇଯିବନି, କିଛି କରିପାରିବେ ନାହିଁ। କାହିଁକି ଆରେ ତ ମୋର ଦାୟିତ୍ୱ ମୁଁ ଆଣିଥିଲି, ମୁଁ ଯଦି ରଖିଦେଇଥାନ୍ତି ମୋ ସ୍ତ୍ରୀକୁ ନ ଦେଇକରି ଆଜି କହିବାକୁ ପଡ଼ିନଥାନ୍ତା। ଆଉ ସ୍ତ୍ରୀ ଯଦି ସେତିକି ସଚେତନ ହୋଇଥାନ୍ତା, ତା ହାତରେ ମୁଁ ଦେଇଛି ସେ ଜାଣିଛି ଯଦି ମୁଁ ରଖିବି, ଆରେ ସଚେତନଟା ପ୍ରଥମେ ମୁଁ ହବା ଉଚିତ, ମୋତେ ହବାରେ ଥିଲା, କାରଣ ଏଭଳିଆ ଅମୂଲ୍ୟ ଜିନିଷ ଆଉ ମିଳିବ ନାହିଁ। ତେଣୁ ମୁଁ ଅନ୍ୟ କାହାକୁ ମୁଁ ଯୋଉ କ'ଣ ହଉଛି ଟ୍ରାନ୍ସଫର ଅଫ୍ ଡ୍ୟୁଟି, ସିଫ୍ଟିଂ ଅଫ୍ ଡ୍ୟୁଟି, ମୁଁ ମୋର କ'ଣ କରୁଛି ମୋର ରେସ୍ପନ୍ସିବିଲିଟିକୁ ସିଫ୍ଟ କରିଦେଇକି ତାକୁ ନ ଦେଇକି ଯଦି ମୁଁ ରଖିବା କଥା ଦେଇଛି, ତାହେଲେ ଯଦି ମୁଁ ରଖିଥାନ୍ତି ତାହେଲେ ତାକୁ ପଚାରିବା କଥା ନଥିଲା। ତାକୁ ଯେମିତି ଦେଇ ସାରିଲା ବେଳକୁ ସିଏ ସେଠୁ କ'ଣ କରିଛି ନା ତାକୁ ଯାଇକି ଗଲା, ତାକୁ ନେଇକି କୋଉଠି ପକେଇଦେଲା, ସିଏ ତାକୁ ଏତେ ମୁଣ୍ଡରେ ଖେଳିଲା ନା, କାରଣ ମୁଁ ଯେମିତି ଭାବିଛି ମୁଁ ଭୋଳା, ସିଏ ବି ସେମିତି ଭାବିଛି ସିଏ ବି ଭୋଳା, କିମ୍ବା ତା ମନରେ ଆଉ କିଛି ଅଛି। ଯେମିତି ଆପଣ ସେ କାହାଣୀ ମଧ୍ୟ ଶୁଣିଥିବେ, ଭାରି ସୁନ୍ଦର କାହାଣୀ, ଋଷି ଆଣିକରି ଦଉଛନ୍ତି ଅମୃତ ଫଳ ରାଜାଙ୍କୁ, ନିଅ, କାହିଁକି ନା ତମେ ହଉଛ ଦେଶର ରାଜା, ତମେ ବଞ୍ଚିବା ଉଚିତ, ତୁମେ ଅମର ହବା ଦରକାର ଦୀର୍ଘକାଳ ସ୍ଥାୟୀ, କାରଣ ତୁମ ଭଳିଆ ଭଲ ରାଜା ନାହିଁ, ତେଣୁ ତମେ ନିଅ, ମୁଁ ସେଇଥିପାଇଁ ଭାବିଲି ତୁମେ ଯୋଗ୍ୟ, ତେଣୁ ମୁଁ ତାକୁ ଖାଇକି ତମ ହାତକୁ ଦେଇଦେଲି। ସେ ଚାଲିଗଲେ, ଚାଲି ଯାଇସାରିଲା ପରେ ରାଜା ବସିକରି ଖାଇଲେ, କ'ଣ ଆଜ୍ଞା କରିବି ଆଉ ତ କ'ଣ, ଯେ ମୋ ଠାରୁ ମୁଁ ନିଜକୁ ବେଶି ଭଲ ପାଉଛି ନା ମୁଁ ଆଉ କାହାକୁ ବେଶି ଭଲ ପାଉଛି, ଏଇଆ ଭାବିକିରି କହିଲେ ନାଇଁ ନାଇଁ ମୁଁ ଆଉ କ'ଣ ଖାଇବି, ରାଣୀଟା ଆସୁଛି, ଏତେ ସୁନ୍ଦରିଆ ରାଣୀଟା, ଏତେ ଜୀବନରେ ସେ ମୋତେ ଏମିତି ଏତେ ଭଲ ପାଉଛି, ଆଉ ମୁଁ କ'ଣ ଖାଇବି ଏକୁଟିଆ,
ଗରମରେ ରାଣୀକି ଦେଇଦିଏ, ରାଣୀ ତାକୁ ନେଇକିରି ଖାଆନ୍ତୁ। ସେଠୁ ରାଣୀକି ଦେଇଦେଲି, କ'ଣ ନା ଆକୁ ଖାଇଲେ ଅମୃତ ଅମର ହୋଇଯିବ। ସେଠୁ ସିଏ ବସିକିରି ଭାବିଲେ, କହିଲେ ମୁଁ ଆକୁ ଖାଇଲେ କ'ଣ ହବ ନା କ'ଣ, ରାଜା ସିନା ବୁଝି ନାହିଁ, ରାଜା ଭାବୁଛି ମୁଁ ତାକୁ ସବୁ ଭଲ ପାଉଛି। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହିଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ସିଏ ସେଠୁ କହିଲା, ଆରେ ରାଜା ସିନା ଭାବୁଛି ରାଣୀଟା ମୋତେ ବେଶୀ ଭଲ ପାଉଛି, କିନ୍ତୁ ସିଏ ବୁଝିନି ଯେ ମୋର ରାଜା ଭଳିଆ ଆଉ ଗୋଟିଏ ପ୍ରେମିକ ଅଛି, ସେ ହେଉଛି ସେନାପତି। ତେଣୁ ମୁଁ ମୋତେ ନିଜକୁ ଭଲ ପାଇକି ଖାଇଦେବା ଅପେକ୍ଷା ଯଦି ମୁଁ ସେନାପତିଟାକୁ ଦେଇଦିଏ, ସିଏ ଖାଇଦେଲେ ଆହୁରି ଭଲ ହବ, ସେନାପତିକି ଦେଇଦେଲେ ସେନାପତି ସିଏ ଅମୃତ। ସେ ଫଳଟାକୁ ନେଇକିରି ଗଲା, ସେଠୁ ବସିକିରି ଭାବିଲା, କହିଲା ଆରେ ରାଣୀ, ରାଜାର ଯଦି ରାଣୀ ନ ହୋଇପାରିଲା, ରାଣୀଟା ମୋର କେମିତି ହବ। ତେଣୁ ସିଏ ତାକୁ ନେଇକିରି ଗଲା, କ'ଣ କଲା, କହିଲା ମୁଁ କ'ଣ ଖାଇବି, ଗୋଟେ ବେଶିଆ ଥିଲା, କହିଲା ମୁଁ ସବୁଦିନ ଯାଉଛି, ତେଣୁ ସେ ବେଶିଆଟାକୁ ଦେଇଦିଏ, ସିଏ ବରଂ ଖାଇଯାଉ, ଖାଇଦେଲେ ବରଂ ଶାନ୍ତି, କାରଣ ମୁଁ ତୋ ପାଖକୁ ଯାଉଛି, ଜୀବନର ସବୁ ଶାନ୍ତି ଚାରିପାଖରେ ଅଛି, ମୋତେ ଭଲ ପାଉଛି, ମୁଁ ତାକୁ ଦେଇଦେବି। ସେଠୁ ବେଶିଆଟାକୁ ନେଇ ଦେଇଦେଲା, ବେଶିଆ ସେଠୁ ନେଇକିରି ଗଲା, କହିଲା ଜୀବନଟାକୁ ତାକୁ ଦେଖିଲା, ବୁଝିଲା ଅମର ହବ, କହିଲା ଜୀବନ ସାରା ତ ମୋର ଯୋଉ କର୍ମ ଏତେ କିଛି ମୁଁ ଭଲ କାମ କିଛି କରିନାହିଁ, ଶେଷ ପର୍ଯ୍ୟନ୍ତ ମୋର ମରିଲା ବେଳକୁ ଏଇ ଯୋଉ ପାପାସକ୍ତ କାମ କାମନାସକ୍ତ ୟା ଦେହରେ ଭିତରେ ମୋର ଇଚ୍ଛା ନଥିଲେ, ମୁଁ ତା ଦେହରେ ବଢିକିରି କେବଳ ପାପ କାମନା ଯନ୍ତ୍ରଣା ଆରି ଭିତରେ ଚକ୍ରଟ ହଉଛି। ତେଣୁ ମୁଁ ତାକୁ ଖାଇକିରି ଅମର ହବା ଅପେକ୍ଷା ଯଦି ରାଜା ଅଛନ୍ତି, ସିଏ ହଉଛନ୍ତି ରାଜାର ସବୁକିଛି, ତେଣୁ ମୁଁ ରାଜାଙ୍କୁ ଦେଇଦେବି, ସିଏ ଯଦି ଖାଇବେ ତାହେଲେ ଅନ୍ତତଃ ସିଏ ବେଶୀ ଦିନ ଅମର ହେଇଯିବେ, ରାଜ୍ୟ ଗୁଡାକ ସବୁ ମାନେ କ'ଣ ସୁରକ୍ଷିତ ହେଇଯିବେ, ଲୋକମାନେ ସବୁ ମଙ୍ଗଳ ହବ, ତେଣୁ ମୁଁ ଯାଉଛି ତାକୁ ରାଜାକୁ ନେବି। ସେତେବେଳେ ରାଜାକୁ ଦେଇଦେଲେ, ରାଜା ତାକୁ ଧରିକିରି ବସୁଛନ୍ତି, କହିଲେ ଆରେ ଦେଖନି ମୁଁ ଏଇ ଫଳକୁ ଦେଇଥିଲି ରାଣୀକୁ, ବୁଝିଲେ ରାଣୀ ଯାଇକରି ଦେଇଛି ସେନାପତି, କି ସେନାପତି ଦେଇଛି ବେଶିଆକୁ, ବେଶିଆ ପୁଣି ଆଣି ମୋତେ ଫେରଉଛି। ତେଣୁ ପ୍ରେମର ପରିଭାଷା ହେଉଛି କ'ଣ, ବୁଝିବା ପୂର୍ବରୁ ସେ ଜାଣିଲେ, କହିଲେ ଦୁନିଆ ହେଉଛି ଏଇଭଳିଆ, କହିଲେ ଏଇଭଳି ଗୋଟିଏ ସ୍ୱାର୍ଥପର ଦୁନିଆରେ ମୁଁ ଯଦି ଅମର ହେଇକିରି ଯଦି ଦୁନିଆର ସେବା କରିବା ଅପେକ୍ଷା ବରଂ ସେଇ ଯୋଉ ଅମର ଫଳଟାକୁ ମୁଁ ସେନାପତିକୁ, ସେ ଯୋଉ ବାବା ମୋତେ ଦେଇଥିଲେ ସେ ସାଧୁଙ୍କୁ ଫେରେଇ ଦେବା ବରଂ ଭଲ, କାରଣ ଆଜି ପର୍ଯ୍ୟନ୍ତ ଏ ପୃଥିବୀରେ ଦିବ୍ୟ ପ୍ରେମ, ଅମର ପ୍ରେମ, ପରମ ପ୍ରେମ, ଶୁଦ୍ଧ ପ୍ରେମ ସମ୍ଭବ ନୁହେଁ। ତେଣୁ ଅନ୍ତତଃ ସେ ଯୋଉଠିକି ଆସିଥିଲା ସେ ଚାଲିଯାଉ, ତେଣୁ ଅମର ଫଳ ଆସିକିରି ପହଞ୍ଚିଥିଲା, ଅମରତ୍ୱର ବରଦାନ ନେଇକିରି ଆସିଥିଲା, ଆପଣଙ୍କ ହାତକୁ ଆସିଲା, ଚାରିପଟରୁ ବୁଲି ବୁଲିକିରି ଆସିଲେ, କାରଣ ଗଣେ ଜଣେ ଲୋକ ବି, କାରଣ ଯାହା ହଉ ନା କାହିଁକି ଜଣେ ଲୋକ ବି ପ୍ରସ୍ତୁତ ହେଇନାହିଁ ତାକୁ ଦେବା ପାଇଁ, ପିଇବା ଖାଇବା ପାଇଁ। ତେଣୁ ଏଇ ହେଉଛି ଦୁନିଆ, ଯୋଉ ପୃଥିବୀ ଭିତରେ ଆମେ ରହୁଛୁ, ନା ଆମେ ନିଜକୁ ଭଲ ପାଇପାରୁଛୁ, ନା ଯାହାକୁ ଭଲ ପାଉଛୁ ତାକୁ ବିଶ୍ୱାସ କରିପାରୁଛୁ। ଏଇଭଳି ଏକ ଅବିଶ୍ୱାସର ଘନ ନିର୍ଯାତିତ ଘନ ଅନ୍ଧକାର ପୃଥିବୀ ଭିତରେ ବଞ୍ଚି ରହିଥିବା ଆମେ ମାନେ ଚିନ୍ତା କରି ଦେଖୁଛୁ ଅତୀତକୁ ଯିବୁ, ଅତୀତକୁ ଭିତରକୁ ଫୋପାଡ଼ି ଦେଇକିରି ଭବିଷ୍ୟତକୁ ଯିବୁ, କିନ୍ତୁ ଅତୀତର ଅର୍ଥ ଆମେ ବୁଝିନାହୁଁ, ଭବିଷ୍ୟତକୁ ଦେଖିପାରୁନୁ, ବର୍ତ୍ତମାନଟାକୁ ୟୁଟିଲାଇଜ୍ କରିବା ବଦଳରେ ତାକୁ ବସି ଅପଭ୍ରଂଶର ଭାଷା ନେଇକିରି ବୁଝୁଛୁ ବା ମୁଣ୍ଡ ବାଡ଼େଇ ଦେଉଛୁ, ସମୟଟାକୁ ନଷ୍ଟ କରି କରି ଅତୀତ ଚାଲିଗଲା, ବର୍ତ୍ତମାନ ଚାଲିଗଲା, ଭବିଷ୍ୟତ ମଧ୍ୟ ଦେଖାଯାଉନି, ଚାଲିଯିବ, ତାହାରି ଭିତରେ ଆମେ ରହିକିରି ଗୋଟାଏ ସମୟରେ ଆସିକରି ପହଞ୍ଚିବୁ ଏବଂ ପ୍ରଶ୍ନ ପଚାରିବୁ, ଗୋଟିଏ ଥର ଅଜାମିଳ ନାରାୟଣ ନାମ ଡପିକି ଯଦି ସେ ଚାରି ପ୍ରାପ୍ତ ହେଇଯାଇପାରେ, ସେ ସିଦ୍ଧି ପାଇଯାଇପାରେ, ସାରା ଜୀବନ ବସିକିରି ଏଠି ସବୁଯାକ କରିସାରିଲା ପରେ ଯଦି ନ ଯାଇପାରିଲୁ ତାହେଲେ ଏଥିପାଇଁ ଦାୟୀ କିଏ? ଯାହା ହଉ, ସମୟ ସେଇ ଆସୁଛି। ଇଟ୍ ନିଡେଡ୍ ନର୍ ଦ ସିଦ୍ ଅଫ୍ ଇଗ୍ନୋରାନ୍ସ, ଏଇ ସବୁ ସିଦ୍ ଅଫ୍ ଇଗ୍ନୋରାନ୍ସକୁ ବୁଝିବା ପାଇଁ ଆପଣଙ୍କୁ ଏତେ ବାଟ ଯିବାକୁ ପଡ଼ିଲା। ଯିଏ ଦିବ୍ୟ ପରମ ଜ୍ୟୋତି ଭିତରେ ରହିବା ଆରମ୍ଭ କଲାଣି, ଯୋଉ ସିଟ୍ କେଷ୍ଟ ଇନ୍ ଦ ସେଫ୍ଟି ଅଫ୍ ଦ ଲାଇଟ୍, ତାର ଆଉ ଇଗ୍ନୋରାନ୍ସର ଦରକାର ନଥିଲା, ସେଇ ହାତରେ ଦେବା ଦରକାର ନଥିଲା, କି ସେ ଅମୃତ ଫଳ ଏଣେ ତେଣେ ଦେଖି କରିବା ଦରକାର ନଥିଲା। ଇଟ୍ ନିଡେଡ୍ ନଟ୍ ଦ ସିଦ୍ ଅଫ୍ ଇଗ୍ନୋରାନ୍ସ ଦେନ୍ ଫ୍ରମ୍ ଦ ଟ୍ରାନ୍ସ ଅଫ୍ ଦ୍ୟାଟ୍ ଟ୍ରେମେଣ୍ଡସ୍ କ୍ଲାସ୍, ସେଇ ଯୋଉ ଭୟଙ୍କର ଯୋଉ କ୍ଲାସ୍ ହେଲା ଆଲିଙ୍ଗନ ଭିତରୁ, ଆଣ୍ଡ ଫ୍ରମ୍ ଦ ଥ୍ରବିଙ୍ଗସ୍ ଅଫ୍ ଦ ସିଙ୍ଗଲ୍ ହାର୍ଟ ବିଟ୍, ଯୋଉ ଏକ ଯୋଉ ହାର୍ଟ ହୃଦସ୍ପନ୍ଦନ ହଉଥିଲା, ଥ୍ରବିଙ୍ଗ ଅଫ୍ ଦ ସିଙ୍ଗଲ୍ ହାର୍ଟ ବିଟ୍, ଆଣ୍ଡ ଫ୍ରମ୍ ଦ ନେକେଡ୍ ସ୍ପିରିଟ୍ ଭିକ୍ଟ୍ରି, ନେକେଡ୍ ସ୍ପିରିଟ୍, ସ୍ପିରିଟ୍ ମାନେ ନେକେଡ୍ ମାନେ ବାହାରକୁ ଆସିବ ଫୁଙ୍ଗୁଳା, ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିଥିବ, ଲୁଚିକିରି ରହିବ ନାହିଁ। ନେକେଡ୍ ସ୍ପିରିଟ୍ସ ଭିକ୍ଟ୍ରି, ଏ ନ୍ୟୁ ଆଣ୍ଡ ମାର୍ଭଲସ୍ କ୍ରିଏସନ୍ ରୁଥ, ସେଇ ହେଉଛି ସ୍ପିରିଟ୍, ହେଉଛି କାହାର ନା, ନ୍ୟୁ ଆଣ୍ଡ ଏ ମାର୍ଭଲସ୍ କ୍ରିଏସନ୍, କୋଉଟା ନା ସ୍ପିରିଟ୍ ଯୋଉ ତିଆରି କରୁଛି, ସେଇ ଯୋଉ ନୂଆ ଏକ ପୃଥିବୀ ସୃଷ୍ଟି ହେବା ପାଇଁ ଯାଉଛି। ଯାହା ହଉ, ଆମେ ଯାହା ପଢ଼ିଲେ ଆଉ ଥରେ ତାକୁ ପଢ଼ିଦେଉ, ସୁନ୍ଦର ଲାଇନ୍ ପଢ଼ିଦେଉ, ଗୋଟିଏ ଲାଇନ୍ ଆପଣମାନେ ଦଉଛନ୍ତି, ତାକୁ ମଧ୍ୟ ଆମେ ଘଣ୍ଟା ଘଣ୍ଟା ବସିକିରି ତାକୁ ଚେଷ୍ଟା କରୁଛୁ ବସିକିରି ଆଲୋଚନା କରିବା ପାଇଁ। ତେଣୁ ଯେ ଆମେ ତା ଭିତରେ ଏତେ ଗୁଡ଼ା ଲାଇନ୍ ଯେ ଗୋଟାଏ ଘଣ୍ଟା ଭିତରେ କ'ଣ କେମିତି କରିଦେଇ ପାରିବୁ, ଏସବୁ ଜିନିଷ ଦିଜ୍ ଆର୍ ଅଲ୍ ଆଉଟ୍ ଲାଇନ୍ସ, କେବଳ ଚେତନା ଇଏ ଭିତରକୁ ଆପଣ ଯେ ଆମେ କିଛି ନୂଆ କହୁଛୁ, ଅନେକ ରେଫରେନ୍ସ ଭିତରେ ବହି ଭିତରେ ମଧ୍ୟ ପାଇବେ, କିନ୍ତୁ ଚେତନାଟା କେତେ ବାଟ ଆପଣଙ୍କର ଆକୁ ପଢି ସାରିଲା ପରେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଚେତନାଟା କେତେ ଉତ୍ତୋଳିତ ହେଉଛି, କେବଳ ତାକୁ ହିଁ କଳ୍ପନା କରନ୍ତୁ।
ଥର୍ମୋମିଟରରେ ଯେମିତି ଜ୍ୱର ହେଲେ ବାକୁଛନ୍ତି 98.4 ଟପି ଗଲା, ଯଦି ହାୟର ଟେମ୍ପରେଚର ଆସିଲା କି ଲୋୟର ଟେମ୍ପରେଚର କି ବିଲେ ଟେମ୍ପରେଚର କି ନର୍ମାଲ ଟେମ୍ପରେଚର ଯେମିତି ଭାବୁଛନ୍ତି, ପ୍ରତିଦିନ ସାବିତ୍ରୀ ପଢି ସାରିଲା ପରେ ବୁଝିବେ ଆପଣଙ୍କର ଚେତା, ନିଜକୁ ନିଜେ ନିଷ୍ଠୁର ଭାବରେ ଭାବିବେ, ଦୟା କରିକି ନୁହେଁ, ନିଜକୁ ନିଜେ ନିଷ୍ଠୁର ଭାବରେ ତର୍ଜମା କରିବେ, ଅବଜର୍ଭେସନ୍ କରିବେ, ଦେଖିବେ ପ୍ରକୃତରେ ମୁଁ ଚେତନାରେ ଉପରକୁ ଯାଉଛି ନା ତଳକୁ ଯାଉଛି। ମୁଁ ପଢୁଛି ଆଉ ଥରେ, ଦ ନଲେଜ ୱାଜ ଦିସ୍ ନଲେଜ ୱାଜ ନାଓ ମେଡ୍ ଏ କସ୍ମସ୍ ସିଡ୍ ଦିସ୍ ଇନ୍ ଦ ସେଫ୍ଟି ଅଫ୍ ଦ ଲାଇଫ୍ ଇଟ୍ ନିଡେଡ୍ ନଟ୍ ଏ ସିଡ୍ ଅଫ୍ ଇଗ୍ନୋରାନ୍ସ। ଅଜ୍ଞାନତାର କୌଣସି ସେଠି ସମ୍ଭାବନା ନାହିଁ, ଅବିଦ୍ୟାର ଆବଶ୍ୟକତା ନାହିଁ, କାରଣ ଏ ଯୋଉ ସିଡ୍, ଯୋଉ ସିଡ୍ ଗୁଡ଼ାକ ଏମିତି ଟିକେ ପୂର୍ବରୁ ଯୋଉ ଆମେ ଆଗରୁ ପଢ଼ିଥିଲୁ କ'ଣ କରୁଛନ୍ତି, ଏ ଲାଇଫ୍ ହେଉଛି ଏଇଆ, ମାଇଣ୍ଡ ହେଉଛି ଏଇଆ, ୱାର୍ଲ୍ଡ ୱେୟାର ମେନି ସେଲ୍ଫ ୱାଜ୍ ୱାନ୍, ଫ୍ଲେମ୍ ଡିସ୍କଭରି ୱାଜ୍ ଦି ଅଫ୍ ଦ ଗଡ୍, ୱାର୍ଲ୍ଡ ରିଦିମ୍ସ ୱେୟାର ହାର୍ଟ ଷ୍ଟ୍ରିଙ୍ଗସ୍ ଅଫ୍ ଦ ସୋଲ୍। ଏଇସବୁ ଯୋଉ ଅନୁଭୂତି, ଯୋଉ ବିଚିତ୍ର, ଯୋଉ ବାସ୍ତବ ଅନୁଭୂତି ଗୁଡ଼ାକ, ସିଏ ଯୋଉ ମଞ୍ଜି, ସିଏ ହେଉଛି କସ୍ମସ୍ ର ସିଡ୍ ହେଇଗଲା, ଯିଏକି ଏନକେସ୍ଡ ଇନ୍ ଦ କେସ୍ଡ ଇନ୍ ଦ ସେଫ୍ଟି ଅଫ୍ ଦ ଲାଇଟ୍ ଇଟ୍ ନିଡେଡ୍ ନଟ୍ ଦ ସିଡ୍ ଅଫ୍ ଇଗ୍ନୋରାନ୍ସ। ଅଜ୍ଞାନତାର କିଛି ଆବଶ୍ୟକତା ନଥିଲା। ତାପରେ ସେଠୁ ବୁଝେଇବାକୁ କହୁଛନ୍ତି କ'ଣ, ଦେନ୍ ଫ୍ରମ୍ ଦ ଟ୍ରାନ୍ସ ଅଫ୍ ଦ୍ୟାଟ୍ ଟ୍ରେମେଣ୍ଡସ୍ କ୍ଲାସ୍, ଦେନ୍ ଫ୍ରମ୍ ଦ ଟ୍ରାନ୍ସ ଅଫ୍ ଦ୍ୟାଟ୍ ଟ୍ରେମେଣ୍ଡସ୍ କ୍ଲାସ୍ ଆଣ୍ଡ ଫ୍ରମ୍ ଦ ଥ୍ରବିଙ୍ଗସ୍ ଅଫ୍ ଦ୍ୟାଟ୍ ସିଙ୍ଗଲ୍ ହାର୍ଟ, ସିଙ୍ଗଲ୍ ହାର୍ଟ ହଜାର କଥା କୁହନ୍ତି, ଲକ୍ଷେ କୋଟି କଥା କୁହନ୍ତି, ସିଙ୍ଗଲ୍ ହାର୍ଟ ର ଥ୍ରବିଙ୍ଗ ଭିତରୁ କ'ଣ ହେଉଛନ୍ତି, ଆଣ୍ଡ ଫ୍ରମ୍ ଦ ନେକେଡ୍ ସ୍ପିରିଟ୍ସ ଭିକ୍ଟ୍ରି, ଭିକ୍ଟ୍ରି କ'ଣ ନା ମୋର ନୁହେଁ, ମନର ପ୍ରେରଣାର ଶରୀରର ନୁହେଁ, ନେକେଡ୍ ସ୍ପିରିଟ୍ସ ଭିକ୍ଟ୍ରିରୁ ଆସୁଛି କ'ଣ, ଏ ନ୍ୟୁ ଆଣ୍ଡ ମାର୍ଭଲସ୍ କ୍ରିଏସନ୍ ରୋଜ୍, ଏକ ନୂତନ ଏବଂ ଚମତ୍କାର ସୃଷ୍ଟିର ଅଭ୍ୟୁଦୟ ହେଉଛି। ସେହି ଚମତ୍କାର ସୃଷ୍ଟିର ପରବର୍ତ୍ତୀ ଅବସ୍ଥାକୁ ଆମେ ଅନ୍ତତଃ ଆସନ୍ତାକାଲି ସନ୍ଧ୍ୟାବେଳକୁ ପ୍ରୟାସ କରିବା, ସାମାନ୍ୟ ଗତି କରିବା ପାଇଁ। ବନ୍ଦେ ମାତରମ୍।